नमस्कार, गुड मॉर्निंग ओडिशा। आपण मानक सह मु शुभश्री। मो सह आज जी सकाळ रो अतिथि छथि, से होछथि जणे एकाधारे रे समाजसेवी, ता सहित आध्यात्मिक संस्कारक, से आउ केहि नथि, से होछथि रविरंजन त्रिपाठी ओ तांको सह अछथि तांकर धर्मपत्नी निवेदिता त्रिपाठी। चालंतु प्रथमे तांको आम कार्यक्रम को स्वागत करबा। गुड मॉर्निंग सर, गुड मॉर्निंग मैम। जय जगन्नाथ। केमति अछथि? बहुत भला अछि, परिवार को नेकी आराम रे अछि। आज आपण एमबीसी टीवी स्टूडियो आसिले, स्वामीक सह आसी गोटे सुंदर वार्तालाप हम केमती लगुच, के खुशी अच्छे? बहुत भल लगुच। कौन मैंने भाभी का रात आप खबर जा आज आप आसवे गोटे इंटरव्यूटे हम तो के खुशी अच्छे सकाल रुटीन आप कम थी काल बहुत खुशी लगुच आसवाप आसवापी सब सका टीफिन कर पा मैंने ट्यूशन गले आध्यात्मिक संस्कारक समाज सेवा भी करती, आध्यात्मिक संस्कारक भी। आध्यात्मिक संस्कारक मानेटा मुझे बुझा चाहिए जे कौन आप दिग पर चाहते? देखो, समाज सेवा आम साधारण भाव भावु, समाज सेवार अर्थ हो कौन ना आम सोशल सर्विस करवा, दैट इज द एक्टिविटी। बट आम जो एक्टिविटी गुड़ाक करूचे दैट टेन्स टू माइंड, गोटे मनरे गोटे संकल्प नौचे जे मुझे समाजपाई करी, तापर आम एक्टिविटी नौचे, तो से मनटा को आणवापी ये आध्यात्मिक संस्कार बहुत आवश्यकता अच्छे। जदि आम मो क्लास रे 100 जन पिला पढ़ुते आपण क्लास रे आपण मेट थिले 50 जन मेट थिले, तो से मेट रु आपण केमती गोटे भाविले जे ना ना मुझे गोटे मास कम्युनिकेशन करी, मुझे गोटे समाज को दिग्दर्शन देवी, मुझे किसी कलेक्शन करी, गोटे साहस आणिले सेमती केतटा मन आसुचे जे मुझे समाजपी कि करी बा समाज संस्कार करी। 90 रु 100 पिला आम 100 रु 90 पिला आम प्राय ओरिएंटेड होचे कौन पाई ना, केवल आम चाकरी करवा पाठ पढ़ा परिवार तैयारी करवा गोटे बड़ हवा, किंतु को रास्तार बड़ हवा से गोटे मायना रखे। मुझे आपण प्रश्न उत्तर रखा चाहिए जो समाज संस्कारक आध्यात्मिक संस्कारक ये हूँ दुईटा अलग जिनस। आध्यात्मिक मार्गटा आमर मन को कंट्रोल कै, मन कंट्रोल कै आपणकर एक्टिविटी की, तेणु आम जब पिला बेलू आम पिला यही भाव में मन टे या जहाँ से ऑटोमेटिकली से जीव संस्कार करने ऑटोमेटिकली से सोशल सर्विस आड़ को मन बढ़े आ थे रास्ता को पाद दे देले बस रे चढ़ीगले बस तो आपको नब आग को आगे, तेणु से गोटे सुंदर मनटे दरकार से मनटा तैयारी कै स्पिरिचुआलिज्म। हटात एमती इच्छा शक्ति आपर कौन पिला बेलू थी ना एमती बड़ हो आप कि गोटे से भाई ढंग से पड़गले का अनुप्राणित हेले जे आपन को लगला जे ना एमें समाजपाई किसी करवा दरकार, लोक मैंने जो मैंने पथभ्रष्ट हो जाए को गोटे सुंदर पथ को आने आवश्यकता रही। मुझे कह देखो समाजटा के सुंदर जिनस, मनुष्य एक सामाजिक प्राणी आम जाचे समस्ते, समाज में आम बंचुचे कि समाज पाटा तायरी आज मुझे जगार अच्छी समाज रु तायरी। मुझे जिते जाऊँ रास्तार से गोटे कण से गोटे माँ जणे बा बहु जणे ठिया होते मत डाकुले ए रवि टी शुण कौन ए टे गल तार दुकान रू टे मु स्कूल को जाऊँ टे सोरस टे आनीदब कि ना से जाती पूरा जमिकी जा किए कहीदे जे रवि टी आसल ये मुझे गराटा टेक पार नहीं मुखे कलसटा मुंडे धरीचे मैंने मुंडे धरी गोटे डेक्चीटे मैंने नलकूटे थी ट्यूबवेलटा से बहुत ठिया होते स्कूल को जाऊे तो जड़े माँ जड़े से गोटे डेक्चीटे मुंडे मुंडे थे तो गराटा तक काख को टेकबे केमती, तेनाली रवि टी गराटा धरीदेला मुझ गराटा काख को देदेवि राति सन्ध्या ट्यूशन रु फेर बेले भागवत बा रामायण सब बुढ़ा मैंने बुढ़ी मैंने सब बस थे ये रवि जाऊँ डाक मुझे बड़ पेटे मानते बड़ पार्टी प्लस गीत गाइबा यहीपाई मुझे गोटे मो पर धन्यवाद देवी गल्पसागर बांछानिधि शतपथी होती मो जेजे बापा ओडिशार कलानिधि बांछानिधि शतपथी, तो से कलाटा मो पाखे पिलादिन अच्छी गॉड गिफ्टेड बोली मुझे कहबी जहाँफल मुझे गीत गाइले भल लगे आ बड़ पार्टी भी हुए से पुराण जहाँ गाँती मतलब भल भी लगे मुझे अनुप्राणित हो गली जहाँफल पुराण कौन पुराण डेली पढ़ा अनोईंगली मुझे जो आसे मुझ पुराण गुड़ा पढ़े
ରାସ୍ତାରେ ସେ ମୋତେ କହନ୍ତି ମୁଁ ଦୁଇ ଧାଡ଼ି ପଢ଼ିଦିଏ ପଢ଼ିଦେଇକି ଘରକୁ ପଳେଇ ଆସେ। ଘରେ ନା ପଚାରିବେ ଏତେ ଡେରି କ'ଣ ହେଲା ନା ପୁରାଣ ପଢ଼ୁଥିଲି, ତୋର କିଛି କାମ ନାହିଁ ଏଇଠି ବସିକି ପଢ଼ୁଛୁ, ଆସିକି ଘରକୁ ସିଧା ଆସିବୁନି। ବୋଉ କହିଲା ହଁ ସେ ପଢ଼ୁଛି ତ କ'ଣ ଅସୁବିଧା ହେଲା। ତ ଏଇ ଯେଉଁ ସମାଜରୁ ମୋତେ ଆସ୍ତେ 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 ଦିଗ୍ଦର୍ଶନ ମିଳିଲା। କେଉଁଠି ବସିଛନ୍ତି ମନ୍ଦିରରେ କିଏ ବସିଛନ୍ତି ତ ମୋତେ ଡାକିଲେ ସେଠି ବସିଲି, ସେଠି କିଛି ଶୁଣିଲି, କିଛି ଗାଇଲି। କେଉଁଠି କାହାର ଗୋଟେ ଇଏ ହେଲା, ଆମର ସଭାଧାର ସବୁ ଯାଆନ୍ତି ଇଏ ସାହିରେ ଶୁଣି ମରିଗଲେ, ତ ମରିଗଲେ ମାନେ ଗାଁରେ ସବୁ ଖୋଳତାଳ ସବୁ ଯାଏ ଯେ ତାଙ୍କ ଦ୍ୱାରକୁ ଯିବା, ତାଙ୍କ ଟିକେ ଖୋଳତାଳ ଟିକେ ବଜେଇବା, ମୁଁ ସେ ଜାଗାକୁ ଗଲେ ହରିନାମ ସତ୍ୟ ହେବା କିଛି ଗୋଟେ ବଜେଇବା ବୋଲିବା ଏସବୁ ଜିନିଷ। ନା ମୁଁ ବଜାବଜି କରେନି, ବାଜିବା ସାଙ୍ଗରେ ତାଳ ସାଙ୍ଗରେ ଗୋଟେ ଗାଇବା ଦରକାର। ଛୋଟ ପିଲାଟିଏ ଥିଲି ଯେତେବେଳେ ମୁଁ ଏଇଟା ଗାଇଲି, ଗୋଟେ ଅଲଗା ପ୍ରକାର ଉଦାହରଣ ସୃଷ୍ଟି ହେଲା। ଯେଉଁଠି 50, 60, 70 ବର୍ଷର ଲୋକ ଯାଆନ୍ତି ସେଇଠି ମୁଁ ଗୋଟେ 10 ବର୍ଷର 12 ବର୍ଷର 15 ବର୍ଷର ପିଲାଟି ହେଇକି ଯାଇଛି, ତ ସେଇଟା ଗୋଟେ ଖୁସି ଲାଗେ। ଆଉ ସେମାନେ ପରବର୍ତ୍ତୀ ମୋତେ ଡାକନ୍ତି, ମୋତେ ବି ଆସ୍ତେ ଆସ୍ତେ ମୁଁ ଅଜାଣତରେ ମୋର କେତେବେଳେ ଏଇ ଭିତରକୁ ପ୍ରବେଶ ହେଇଯାଇଛି ମୁଁ ଜାଣିନି, କିନ୍ତୁ ପଢ଼ା ସାଙ୍ଗରେ ମୋର ଏଇଟା ବି ଚାଲିଛି। ବହୁତ ଶାନ୍ତି, ବହୁତ ଶାନ୍ତି। ତାର କାରଣ ହେଉଛି ଏମିତି କିଛି ପ୍ରଶ୍ନ ନାହିଁ ଯାହା ମୋ ଜୀବନରେ କିଛି ଅଛି। ମାନେ ସମସ୍ତଙ୍କ ଜୀବନରେ ଗୋଟେ ଗୋଟେ କିଛି ପ୍ରଶ୍ନ ଥାଏ, ମୁଁ ଗୋଟେ ହିନ୍ଦୁ ବା ମୁଁ ଏଇଠି କାହିଁକି ଜନ୍ମ ହେଲି ବା ମୋର ପରବର୍ତ୍ତୀ ଅବସ୍ଥା କ'ଣ, କାହିଁକି ମୁଁ ଏତିକି ପଇସା ପାଉନି, ମୋ ମୋ ଅସୁବିଧା ପାଇଁ ମୋ ପିଲାମାନେ କାହିଁକି କଷ୍ଟ ପାଇବେ, ଏସବୁ ଜିନିଷ ସମସ୍ତଙ୍କ ମନରେ ଆସେ। ଏଭଳି ଚିନ୍ତାଧାରାଟା ଯେଉଁ ଆସେ ମନକୁ, କିଛି ଅଛି କି ଲିଙ୍କ କିଛି ଏମିତି ଅଛି ଯେଉଁଥିପାଇଁ କି ଆମେ କିଛି? ନିଶ୍ଚିତ ରୂପେ ତାହା ହେଉଛି ଆମ ଶାସ୍ତ୍ର। ଆମ ଶାସ୍ତ୍ର ଏମିତି, ଆମେ ଯେମିତି ଗୋଟେ ଉଦାହରଣ ଦେଉଛି, ଭଗବତ ଗୀତା କଥା କହୁଛି, ଶ୍ରୀମଦ୍ ଭଗବତ ଗୀତା ମହାଭାରତରେ ଅର୍ଜୁନ ପାଇଁ ଭଗବାନ କହିଥିଲେ ଏଇଟା ଆମେ ଜାଣିଛେ। କେହି କେହି କହନ୍ତି ତାଙ୍କ ପାଇଁ ତ କହିଥିଲେ, ସିଏ ତାଙ୍କ ଆମ ପାଇଁ କ'ଣ ଦରକାର ଅଛି, କିନ୍ତୁ ତାହା ହେଉଛି ଏକ ମୀମାଂସା ଶାସ୍ତ୍ର। ମୀମାଂସା ମିନିଂ ହେଉଛି ଯେ ସମାଧାନ କରିବେ ପ୍ରତ୍ୟେକ ପ୍ରଶ୍ନର, ପ୍ରତ୍ୟେକ ସନ୍ଦେହର ମୀମାଂସା ସେ ଶାସ୍ତ୍ରରେ ଅଛି। ତାକୁ ଯଦି ଆମେ ଟିକେ ଖାଲି ଫିଟେଇ ଫିଟେଇ ଦେବା, ଆମେ ଜାଣିପାରିବା ଯେ କେମିତି ତାର ଉତ୍ତର ଆମେ ପାଉଛେ। ତେଣୁ ସବୁ ଯାହା ବି ଅଛି, ମୁଁ ଗୀତା ହଉ ବା ଭାଗବତ ହଉ, ଇଏ ସବୁ ଏଇ ଯେଉଁ ଦୁଇଟି ଜିନିଷ, ଏଥିରେ ସମସ୍ତ ପ୍ରଶ୍ନର ଉତ୍ତର ଆମେ ପାଇଯାଉଛେ। ତାକୁ ଯଦି ଆମେ ବାରମ୍ବାର ପଢ଼ିବା, ଅଭ୍ୟାସ କରିବା, ନିଶ୍ଚିତ ଭାବେ ତାର ଉତ୍ତର ପାଇଯିବା। ଆଉ ମୁଁ ପାଇଛି। ଯେମିତିକି ଆପଣ କହୁଛନ୍ତି କି ଅନେକ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ମନରେ ବି ଆସିଛି, ମୁଁ କାହିଁକି କମ୍ ଦରମା ପାଉଛି, ମୋ ସହିତ କାହିଁକି ଏମିତି ଘଟଣା ଘଟୁଛି, ମୁଁ ଯେଉଁ କାମ କରୁଛି ମୋ ପିଲାମାନେ କିଛି ଭୋଗିବେ କି, ଏଇ ଯେଉଁ ସବୁ ଜିନିଷର କିଛି ସୂତ୍ର ଆସୁଛି କି? ମାନେ ଆପଣ ଯଦି ଛୋଟ ଏକ୍ଜାମ୍ପଲ୍ଟେ ଦେବେ ତାହେଲେ କ'ଣ ଲୋକଙ୍କୁ ସରଳ ଭାଷାରେ କେମିତି ବୁଝେଇବେ ଯେ କାହିଁକି ଏସବୁ ସମସ୍ୟାଟି ହୁଏ? ସମସ୍ୟା ଦେଖନ୍ତୁ, ସମସ୍ୟା ନୁହଁ, ଏହା ଏକ ଅବସ୍ଥା। ଆଚ୍ଛା, ଯଦି କେହି କହନ୍ତି ସମସ୍ୟା, ରାସ୍ତାରେ ଯିବା, ରାସ୍ତାରେ ନିଶ୍ଚିତ ଭାବେ ଗୋଟେ ଗୋଡ଼ି ବାହାରିଥିବ, କାହିଁକିନା ଗୋଡ଼ିରେ ପୁରା ତିଆରି ହେଇଛି ରାସ୍ତାଟା। କେଉଁଠି ରାସ୍ତାରେ ଗୋଟେ ପତ୍ରଟେ ପଡ଼ିଛି, କ'ଣ ଏମିତି ଗୋଟେ ପତ୍ରଟେ ପଡ଼ିଛି, ମୁଁ ଝୁଣ୍ଟି ପଡ଼ିଲି, ଗୋଟେ ରାସ୍ତାଟା ଆବଡ଼ା ଖବଡ଼ା ଅଛି, ତ ଏଇ ହମ୍ପସ୍ଟେ ଅଛି, ତ ଏଗୁଡ଼ା ସବୁ ରାସ୍ତାର ଗୋଟେ ଗୋଟେ ପାର୍ଟ। ଯଦି ଆମେ ଆମ ଜୀବନଟାକୁ ଦେଖିବା, ଜୀବନଟା ଏଇଭଳି ଭାବେ ତିଆରି ହେଇଛି। କମ୍ପେୟାର ଟୁ ଅଦର୍ସ, ଆମେ ଯଦି ଅନ୍ୟ ସାଙ୍ଗରେ ତୁଳନା କରିବା, ତେବେ ଆମେ ଦେଖିବା ଆମେ ଆମର କମ୍ପାରିଜନ୍ଟା ଆମେ କେମିତି ଦେଖୁଛେ। ମୁଁ ଗୋଟେ ଆଣିଛି କିଛି ଚୁଡ଼ା ଧରିକିରି ଆସିଛି, ଚୁଡ଼ା କେତିକି ମୁଁ କେମିତି ଜାଣିବି, ଆମେ କେମିତି ଜାଣୁଛେ ଚୁଡ଼ାଟା ଓଜନ ଓଜନ ମାନେ କ'ଣ କରୁଛେ ଆମେ ସେଠି? ଆମେ ତ ଗ୍ରାଭିଟେସନାଲ ଫୋର୍ସ ଦେଖୁନେ। ଆମର ଦୁଇ ପ୍ରକାର, ଗୋଟେ ଓଜନ, ଗୋଟେ ବସ୍ତୁତ୍ଵ। ବିଜ୍ଞାନକୁ ଯାଆନ୍ତୁ, ସେଇ ସେଇ ଗୀତାର ଏଇ ଜିନିଷଟା, ଗୋଟେ ଓଜନ, ଗୋଟେ ବସ୍ତୁତ୍ଵ। ବସ୍ତୁତ୍ଵ ଅର୍ଥ ଆମେ ଦେଖୁଛେ ଯେ ତାର ଓଜନଟା କେତେ, ଗ୍ରାଭିଟେସନାଲ ଫୋର୍ସଟା କେତେ ଯାଉଛି ବା ମାଧ୍ୟାକର୍ଷଣ ଶକ୍ତି କେତେ ଯାଉଛି। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ଓଜନ କରୁଛେ, ଆମେ କ'ଣ କରୁଛେ, ଗୋଟେ ବସ୍ତୁତ୍ଵ ସାଙ୍ଗରେ ତୁଳନା କରୁଛେ, ଗୋଟେ କେଜିଟେ ଗୋଟେ ରଖିଛେ, ତା ସାଙ୍ଗରେ ତାକୁ କମ୍ପେୟାର କରୁଛେ, ତ ଇଏ ସାଙ୍ଗରେ ଇଏ ସମାନ ହେଲେ ଇଏ କେଜିଟେ। ଆଚ୍ଛା, ନିହାତି ଭାବରେ ଏଇ ସୁନ୍ଦର ସୁନ୍ଦର ଆଲୋଚନାକୁ ଆଗକୁ ମଧ୍ୟ ବଢ଼େଇବା, କିନ୍ତୁ ଗୋଟେ ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ, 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 ଭେରି ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ମୁଁ ଜାମଶେଦପୁର କହୁଥିଲି। ଆଜ୍ଞା, ନାଁଟି କୁହନ୍ତୁ। ଜିତେନ୍ଦ୍ରନାଥ ସାହୁ। ଆଜ୍ଞା, କ'ଣ ପ୍ରଶ୍ନ ଅଛି? ସାର୍ଙ୍କ ସହିତ ସିଧା କଥା ହେଇଯାଆନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ। ଜୟ ଜଗନ୍ନାଥ। ମୁଁ ଜାମଶେଦପୁର କହୁଥିଲି। ଆଜ୍ଞା, ହଁ, ମୁଁ ଜିତେନ୍ଦ୍ରନାଥ ସାହୁ କହୁଥିଲି। ଜିତେନ୍ଦ୍ରନାଥ ସାହୁ। ଆଜ୍ଞା, କୁହନ୍ତୁ। ଆଜ୍ଞା, ଜୟ ଜଗନ୍ନାଥ। ଆପଣ ଜାଣିଥିବେ କୁଇନାଙ୍କର ହଜବ୍ୟାଣ୍ଡ ମୁଁ। ଜୟ ଜଗନ୍ନାଥ କୁହନ୍ତୁ। କୁଇନାଙ୍କ ହଜବ୍ୟାଣ୍ଡ ଜାଣିପାରୁ? ହଁ ହଁ, ଜାଣିପାରିଲି, କୁହନ୍ତୁ। ମୁଁ ଆଜ୍ଞା ଆଜ୍ଞା କିଛି ପ୍ରଶ୍ନ ପଚାରିବି। ଜୟ ଜଗନ୍ନାଥ ଭାଉଜଙ୍କୁ ମଧ୍ୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୁଁ ଚାହୁଁଥିଲି ଯୋଉ ମନ ଯମୁନା ଗୀତଟା ଶୁଣିବା ପାଇଁ ଆପଣଙ୍କ ଠାରୁ। ମୁଁ ତ ବହୁତ ଖୁସି ଆପଣ ସେଠି ଯାଇଛନ୍ତି, ମୁଁ ସେଥିପାଇଁ ଚ୍ୟାନେଲ ଆକ୍ଟିଭ ନଥିଲା, ମୁଁ ଚ୍ୟାନେଲ ମଧ୍ୟ ଆକ୍ଟିଭ କଲି। ଯାହା ହଉ ଧନ୍ୟବାଦ। ଆକ୍ଟିଭ କରି ସକାଳ ସକାଳେ ପୁଣି ଆକ୍ଟିଭ ହେଇନଥିଲା, ପୁଣି ଆଉ ଥରେ କଷ୍ଟମର କେୟାର କଲି, ପୁଣି ଆକ୍ଟିଭ କଲି। ଆଉ ବର୍ତ୍ତମାନ ମୁଁ ଆପଣଙ୍କଠୁ ସେ ଗୀତଟା ଶୁଣିବାକୁ ଚାହୁଁଛି, ମନ ଯମୁନାତିରେ। ଠିକ ଅଛି, ନିଶ୍ଚିତ ଭାବେ ଗାଇବି। ମନ ଯମୁନା ତୀରେ କିଏ ସେ ନାଚୁଛି, ମନ ଯମୁନା ତୀରେ କିଏ ସେ ନାଚୁଛି, କେବେ ରାଧା ନାଚୁଛି କେବେ ମୀରା ନାଚୁଛି, ରାଧା ନାଚୁଛି କେବେ ମୀରା ନାଚୁଛି, ମନ ଯମୁନା ତୀରେ କିଏ ସେ ନାଚୁଛି, ମନ ଯମୁନା ତୀରେ କିଏ ସେ ନାଚୁଛି, ରାଧା ନାଚୁଛି କେବେ ମୀରା ନାଚୁଛି, ରାଧା ନାଚୁଛି କେବେ ମୀରା ନାଚୁଛି। ଏଇ ସେ ଯମୁନା କୂଳ ଏଇ ସେ କଦମ୍ବ ଡାଳ, ମୋର ଆଉ ମନେ ପଡ଼ୁନି। ଠିକ ଅଛି, କିନ୍ତୁ ଖୁବ୍ ସୁନ୍ଦର ଥିଲା ଆପଣଙ୍କର ଏତେ ସୁନ୍ଦର ଗୀତ, ଆଉ ଦର୍ଶକଙ୍କର ମଧ୍ୟ ଯେଉଁ ଫୋନ୍ କଲ୍ଟି ଥିଲା, ନିହାତି ଭାବରେ ଆପଣଙ୍କୁ ମଧ୍ୟ ଖୁବ୍ ଖୁବ୍ ଧନ୍ୟବାଦ, କାହିଁକିନା ଏତେ ସୁନ୍ଦର ଡିମାଣ୍ଡଟେ କଲେ, ଗୋଟେ ସୁନ୍ଦର ଭଜନଟେ ମଧ୍ୟ ଆମେ ଶୁଣିଲେ, ଖୁବ୍ ସୁନ୍ଦର ଲାଗିଲା। ଆମେ ସେଇ ଆଲୋଚନାକୁ ଫେରିବା, ଯେମିତି ଆପଣ କହୁଥିଲେ କି ତୁଳନାତ୍ମକ ଆମେ କାହାକୁ କାହା ସାଙ୍ଗରେ ବସ୍ତୁ ସହିତ ଗୋଟେ କିଛି କ'ଣ ହୁଏ। ଗୋଟେ ଉଦାହରଣ ଦେଉଛି, ଆମ ପଡ଼ିଶାର କଥା, ସେ ପରୀକ୍ଷାରୁ ଆସିଲା, ତାଙ୍କ ଘରେ ପ୍ରବଳ ପାଟିତୁଣ୍ଡ ଶୁଭିଲା, ଗଲାବେଳକୁ ସେ ରାଗୁଛନ୍ତି ତାଙ୍କ ବାପାରେ, କ'ଣ ହେଲା ପରୀକ୍ଷାରେ କାହିଁକି ତୁ ଏତିକି କମ୍ ମାର୍କ ରଖିଛୁ। ସେ ରଖିଛି, ସେତେବେଳେ ତାଙ୍କର 750 ଥିଲା, 750ରୁ ସେ ରଖିଛି 520 ନା 530 ରଖିଛି, ବହୁତ ଭଲ ମାର୍କ ରଖିଛି, ତୁ ଏତିକି ମାର୍କ କାହିଁକି ରଖିଲୁ। ସେ କହିଲା ମୁଁ ତ ରଖିଛି କ'ଣ କରିବି, ମାନେ ତାର ରିଜିନ୍ ହେଉଛି ସେ କେବଳ କହିଦେଲା ଯେ ମୋ ସାଙ୍ଗରେ ଯିଏ ପଢ଼ୁଛି ବିଷ୍ଣୁ ବୋଲି ଯେଉଁ ଝିଅଟି, ତାର ରହିଛି 523। ତ ସେଇଠୁ ତାଙ୍କ ଘରେ ତାକୁ ବହୁତ ବିରକ୍ତ ହେଲେ, ବହୁତ ରାଗିଲେ ଯେ ତୁ କାହିଁକି 520 ରଖିଛୁ। ଆଚ୍ଛା, ତାଠୁ କାହିଁକି ତୁ ଅଧିକା ନ ରଖିଲୁ, ଦ୍ୟାଟ ଇଜ୍ ଅ କମ୍ପାରିଜନ। ଏଠି ଆମେ ଦେଖିଲେନି ଯେ ସିଏ 520 ରଖିଛି, ଇନ୍ ଦ ସେନ୍ସ ଯେତେବେଳେ ତାଙ୍କର ଝିଅଟି ଭଲ ପଢ଼ୁନଥିଲା, ତାଙ୍କ ଝିଅ ଭଲ ପଢ଼ୁନଥିଲା, ସେ କହିଲା ଯେ ମୋର ସାଂସ୍କ୍ରିଟରେ ମୁଁ ଫେଲ୍ ହେଇଯାଇଛି, ସାଂସ୍କ୍ରିଟରେ ଫେଲ୍ ହେଇଯାଇଛି, ଅନ୍ୟ ଗୋଟେ ତାର ଭଲ ହୁଏନି, ସାଂସ୍କ୍ରିଟରେ ଫେଲ୍ ହେଇଯାଇଛି ନା କେତେ ରଖିଛୁ ନା ସାଂସ୍କ୍ରିଟରେ ମୋର ରହିଯାଇଛି 28 ରଖିଛୁ, ତତେ ଲାଜ ଲାଗୁନି ଏତିକି କହୁକୁ। ସେ କହିଲା ଆମ କ୍ଲାସ୍ରେ ଆମ 7 ଯାକର ମୋଠୁ ତ ସମସ୍ତେ କମ୍ ମାର୍କ ରଖିଛନ୍ତି, 26-25 ରଖିଛନ୍ତି, ବାସ୍ ଖୁସି ମାନେ ଯାଉ ତାହେଲେ କ'ଣ ଗୋଟେ ହେଇଥିବ, ଦ୍ୟାଟ୍ ଇଜ୍ ଦ କମ୍ପାରିଜନ। ତେଣୁ ଯେତେବେଳେ ଆମେ ଅନ୍ୟ ସାଙ୍ଗରେ ତୁଳନା କରୁଛେ, ସେତେବେଳେ ଆମର ଅବସ୍ଥାକୁ ଆମେ ଭୁଲି ଯାଉଛେ ଯେ ଆମେ ଗୋଟେ ତଳେ ଅଛେ। କିନ୍ତୁ ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି ଯେ ଡୋଣ୍ଟ କମ୍ପେୟାର ଟୁ ଅଦର୍ସ, ୟୁ ଆର୍ ଜିନିୟସ୍, ୟୁ ଆର୍ ସ୍ପେସିଆଲି ବିଲ୍ଟ ଫର୍ ଏନିୱାନ୍, ଆପଣଙ୍କ ପାଖରେ ବହୁତ ଯୋଗ୍ୟତା ଅଛି। କାହିଁକି ଦେଖନ୍ତୁ, ଆପଣ ଗୋଟେ ଚଢ଼େଇଟେ ଯଦି ଚିନ୍ତା କରିବ ମୁଁ ହାତୀ ଭଳିଆ କିଛି କାମ କରିପାରୁନି, ମୁଁ ଗୋଟେ ବୋହି ପାରୁନି, ମୁଁ ଗୋଟେ ଓଜନଦାର ନେଇପାରୁନି, ମୁଁ ଗୋଟେ ଡାଳ ଭାଙ୍ଗି ପାରୁନି, ହେଲ୍ପଲେସ୍, ସେଇଟା କ'ଣ ସେ ଭାବିବ। ଆରେ ଭାଇ, ତମକୁ ସୃଷ୍ଟି କରିଛନ୍ତି ଭଗବାନ, ଆକାଶରେ ଉଡ଼ିଲେ ତମେ ସୁନ୍ଦର ଦେଖାଯିବ, ଆପଣଙ୍କୁ ଚେଷ୍ଟା କରିଛନ୍ତି, ଆପଣ କହିବେ ମୁଁ କାହିଁ 100,000 ସଫ୍ଟୱେୟାର ରୋଜଗାର କରିବାରେ, ମ୍ୟାଡ଼ାମ ଆପଣ ସୁନ୍ଦର ଦେଖାଯାଉଛନ୍ତି, କେତେ ସୁନ୍ଦର ବସିଛନ୍ତି, କେତେ କଥା କହୁଛନ୍ତି, ତ ମୋ ଭିତରେ ଯାହା ଭଗବାନ ଦେଇଛନ୍ତି ଆଇ ହାଭ୍ ଟୁ ସାଟିସ୍ଫାଏଡ୍, ଏଇ ସନ୍ତୁଷ୍ଟିଟା ଆପଣଙ୍କୁ ଖୁସି ଦେବ। ନିହାତି ଭାବରେ ଏଇଭଳିଆ ଯେଉଁ ଆପଣଙ୍କର କଥାବାର୍ତ୍ତା ଲୋକଙ୍କର ମନର ନିହାତି ଭାବରେ ପରିବର୍ତ୍ତନ ତ ହେବ, କିନ୍ତୁ ଫୋନ୍ କଲ୍ ଗୋଟେ ନେଇଥାନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ କଟିଯାଇଛି ଫୋନ୍ କଲ୍ଟି। ନିହାତି ଭାବରେ ଆଲୋଚନାଟି ଆଗକୁ ବଢ଼େଇବା, ଯେମିତିକି ସବୁବେଳେ ଦେଖୁଥିବେ ଘର ଭିତରେ, ଯେମିତିକି ଆପଣ ଗୋଟେ ପାଠପଢ଼ାର ଖୁବ୍ ବଢ଼ିଆ ଏକ୍ସାମ୍ପଲ୍ଟେ ଦେଲେ, ନିହାତି ଭାବରେ ଗୋଟେ ଫୋନ୍ କଲ୍ ନେଇଯିବା, ତାପରେ ଆଗକୁ କଥା ହେବା। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କେଉଁଠୁ କହୁଛନ୍ତି? ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ, ଜୟ ଜଗନ୍ନାଥ, କିଏ କହୁଛନ୍ତି, କେଉଁଠୁ କହୁଛନ୍ତି? ମ୍ୟାଡ଼ାମ ଯଦି ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ ଅଧିକ ଅଛି ତେବେ କମ୍ କରନ୍ତୁ। ମୁଁ କଟକରୁ ସତ୍ୟନ୍ଦ୍ର ପଟ୍ଟନାୟକ କହୁଥିଲି। ଆଜ୍ଞା ସାର୍ ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଶତ୍ରୁଘ୍ନ ପଟ୍ଟନାୟକ କହୁଛନ୍ତି କଟକରୁ। ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ, ଜୟ ଜଗନ୍ନାଥ ସାର୍, ଶୁଣିପାରୁଛନ୍ତି ସାର୍? ପ୍ରଥମେ ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ କମ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜ୍ଞା ବାବୁ, ଆପଣଙ୍କର ଯୋଉ ଆଧ୍ୟାତ୍ମିକ ମାଧ୍ୟମରେ ଯୋଉ ସମାଜସେବା, ଆଜ୍ଞା ଭଲ୍ୟୁମ୍ଟା ପୁରା କମ୍ କରିଦେଇଛି ନା? ହଁ କୁହନ୍ତୁ, ଶୁଣାଯାଉଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍ ପ୍ରଥମେ ଆପଣଙ୍କ ଟିଭିର ଭଲ୍ୟୁମ୍ ଟିକେ କମ୍ କରନ୍ତୁ, ନାଇଁ ଫୋନ୍ ଲାଇନ୍ଟି କଟିଯାଇଛି। ଯିଏ ବି ଦର୍ଶକ ବନ୍ଧୁମାନେ ଆପଣଙ୍କୁ ଫୋନ୍ କରୁଛନ୍ତି, ପ୍ରଥମେ ଆପଣଙ୍କ ଟିଭିର ଭଲ୍ୟୁମ୍କୁ ମ୍ୟୁଟ୍ କରନ୍ତୁ, ସିଧାସଳଖ ଆମ ସହ ଫୋନ୍ କଲେ କଥା ହୁଅନ୍ତୁ। ଯେମିତିକି ଆମେ ଆଲୋଚନା କରୁଥିଲେ କି ଆମେ କାହାକୁ ତୁଳନା କରିବା କଥା ନୁହେଁ, କାହାକୁ କାହା ସାଙ୍ଗରେ କମ୍ପେୟାର୍ କରିବା କଥା ନୁହେଁ, କିନ୍ତୁ ଅନେକ ଘରେ ସେମିତି ମାନସିକତା ରହିଛି, ଦୁଇ ପିଲାଙ୍କୁ ନେଇକି କମ୍ପିଟିସନ୍ ମଧ୍ୟ ଦେଖିବାକୁ ମିଳିଥାଏ, ପଡ଼ିଶା ଘରର ପିଲାଙ୍କୁ ନେଇକି ମଧ୍ୟ କମ୍ପିଟିସନ୍ ଦେଖିବାକୁ ମିଳିଥାଏ। ଏହିସବୁ ସ୍ତରରେ ଆମେ ତ ଅନ୍ୟ ଲୋକଙ୍କୁ ପରିବର୍ତ୍ତନ କରିପାରିବା ନାହିଁ ଯେ ସିଏ କାହିଁକି କମ୍ପେୟାର୍ କରୁଛି। ନିଜକୁ ଆମେ କେମିତି ନିୟନ୍ତ୍ରଣକୁ ଆଣିବା ଯେ ଆମ ମନକୁ ଗୋଟେ ସାଟିସ୍ଫାଏ ଆଣିବା ଯେ ନାଇଁ, ଆମ ପିଲାଟି ଯଦି କମ୍ ମାର୍କ ରଖୁଛି ଦେନ୍ ଆମକୁ କିଛି ବୁଝିବାକୁ ପଡ଼ିବ ଯେ ତା ପାଇଁ କିଛି ଫ୍ୟୁଚର୍ ଅଲଗା ଅଛି, ତା ପାଇଁ କିଛି ଭବିଷ୍ୟତ ଅଲଗା ଅଛି। ଏହିସବୁ ଜିନିଷକୁ ମନକୁ ଆମେ କେମିତି ନିୟନ୍ତ୍ରଣକୁ ଆଣିବା? ଏକ୍ଜାକ୍ଟଲି, ବାପା ମା ମାନେ ନିଜର ମନକୁ କେତେ ସୁନ୍ଦର ନିୟନ୍ତ୍ରଣ କରିପାରିବେ, କେମିତି ନିୟନ୍ତ୍ରଣ କରିପାରିବେ? ଜଣେ ପୋଲିଓ, ମୁଁ ମୋ ହସ୍ପିଟାଲରେ ଅଛି ବର୍ତ୍ତମାନ, ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲରେ କାର୍ଡିଆକ୍ ଟେକ୍ନିସିଆନ ଅଛି। ଟିକେ ସାର୍ ଆଗକୁ ଆଲୋଚନା କରିବା, ଗୋଟେ ଫୋନ୍ କଲ୍ ନେଇଯିବା। ଠିକ୍ ଅଛି। ହ୍ୟାଲୋ, ମୁଁ ବିପୁନା କହୁଛି। ଆଜ୍ଞା, ଗୁଡ୍ ମର୍ଣ୍ଣିଂ। ଜୟ ଜଗନ୍ନାଥ। ବାଜୁ ସାଗ ଓରିଆରେ କହୁଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ, ପ୍ରଣାମ ଭାଇ। ଟିକେ ଗୋଟେ ଗୀତ ଶୁଣିବି? କୁହନ୍ତୁ। ଆଜ୍ଞା ଭାଇ, ଗୋଟେ ଗୀତ ଶୁଣିବି? ଆଜ୍ଞା, ଗୋଟେ ଗୀତ ଶୁଣିବି। ଗୀତ ଟିକେ ଶୁଣିବା? ଆଜ୍ଞା। ଆଚ୍ଛା ହଉ, ମୁଁ ସେଇ ପୁରୁଣା ଗୀତଟି ଯୋଉ ଲେଖିଥିଲି ସେଇ ଗୀତଟି ବୋଲୁଛି। ଫେରିଆ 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 ରେ କାହ୍ନା, ଝୁରେ କୁଞ୍ଜବନ ତତେ ଝୁରେ ଯମୁନା, ଫେରିଆ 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 ରେ କାହ୍ନା, ଝୁରେ କୁଞ୍ଜବନ ତୋତେ ଝୁରେ ଯମୁନା, କାହା ପ୍ରେମ ପାସ ତୋତେ ଫେରେଇ ଆଣିବ, କେମିତି କା ସ୍ନେହ ତୋର ମନ ଭୁଲେଇବ, କାହା ପ୍ରେମ ପାସ ତୋତେ ଫେରେଇ ଆଣିବ, କେମିତି କା ମନ ପ୍ରେମ ମନ ଭୁଲାଇବ, ଝୁରେ କୁଞ୍ଜବନ ତତେ ଝୁରେ ଯମୁନା, ଫେରିଆ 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 ରେ କାହ୍ନା, ଝୁରେ କୁଞ୍ଜବନ ତତେ ଝୁରେ ଯମୁନା। ବହୁତ ବଢ଼ିଆ, ଏତେ ସୁନ୍ଦର ଗୀତ, ମାନେ ସକାଳଟା ଆଜି ଆହୁରି ଆଧ୍ୟାତ୍ମିକ ହୋଇଯାଉଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କୁ ଏତେ ସୁନ୍ଦର ଫୋନ୍ କଲ୍ ପାଇଁ। ଯେମିତିକି ଆମେ ଆଲୋଚନା କରୁଥିଲେ ଯେ ବାପା ମାଆଙ୍କର ମନକୁ କେମିତି ଆମେ ନିୟନ୍ତ୍ରଣକୁ ଆଣିପାରିବା, ଯେ ଆମ ଘରେ ଅନ୍ୟ କାହାର ଛୁଆ ଯଦି ବେଶୀ ଭଲ ପାଠ ପଢ଼ୁଛି, ଯେ ସବୁବେଳେ ଶୁଣିବାକୁ ପଡ଼ୁଛି ବାପା ମାଆଙ୍କୁ ଯେ କହୁଥିଲେ। ହସ୍ପିଟାଲକୁ ଆସିଥିଲି, ଯେତେବେଳେ ହସ୍ପିଟାଲକୁ ଆସିଲି, ହସ୍ପିଟାଲରେ ଆପଣ ଦେଖିବେ ସମସ୍ତେ ଏକ ଗୋଟେ ଯେଉଁ ରୋଗୀମାନେ ଆସନ୍ତି ସେମାନେ କେଉଁ ଅବସ୍ଥାରେ ଆସୁଥିବେ, ଗୋଟେ ମାନସିକ ଅଶାନ୍ତି ନେଇ ଆସନ୍ତି, ଗୋଟେ ଅନାଗତ ଭୟ ନେଇ ଆସନ୍ତି, ଗୋଟେ ଉଚ୍ଛନ୍ନ ହେଇ ଆସନ୍ତି, ମାନେ ଗୋଟେ ଆଙ୍ଗଜାଇଟିନେସ୍ ତାଙ୍କ ମନ ଭିତରେ ଥାଏ ଯେ କ'ଣ ଗୋଟେ ହେଇଯିବ, କି ଅଧିକା କିଛି ହେଇଯିବନି ତ, କେତେ ପଇସା ଖର୍ଚ୍ଚ ହେବ, ଏଇଟା ଗୋଟେ କ୍ରନିକ୍ ଡିଜିଜ୍ ନୁହଁ ତ, ମାନେ ବହୁତ ଦିନ ରହିବନି ତ ଏଇ ରୋଗଟା, କି ହଠାତ୍ ଭଲ ହେଇଯିବ ତ, କେତେ ଦିନ ଲାଗିବ, ଏଇସବୁ ଜିନିଷ ଗୋଟେ ଥାଏ। କାହିଁକିନା ନିଜ ଲୋକର ଶରୀର ପୀଡ଼ା ବହୁତ କଷ୍ଟ ଦିଏ, ନିଜକୁ ଯେତିକି କଷ୍ଟ ହୁଏନି, ମୋ ବାପା ବା ମୋ ମା ମୋର ପୁଅ ଏମାନେ ସବୁ ଭଲରେ ଥାଆନ୍ତୁ, ସମସ୍ତଙ୍କର ଏଇ ଜିନିଷଟା ଥାଏ। କିନ୍ତୁ ଗୋଟିଏ ମା ତାର ପୁଅଟିକୁ ପୋଲିଓ ହେଇଛି, ପୋଲିଓ ରୋଗୀଟା, ତାକୁ ସେ ଧରିକିରି ଆସିଛି, ଆଉ ଗୋଟିଏ ପିଲାଟିଏ ଛୋଟ ଛୁଆଟିଏ
ସେ ଛୋଟ ଛୁଆଟା ଭଲ ସେ ପେଡିଆଟ୍ରିକ୍ ଦେଖେଇବା ପାଇଁ ଆସିଛି କିନ୍ତୁ ତା ମନରେ କେତେ ଖୁସି ଅଛି ସେ ଆଉ ଜଣେ ମା ଜଣେ ତାର ଜଣେ ପୁଅଟିର ମାନେ ପଡ଼ିଯାଇଥିଲା ଗାଡ଼ିରୁ ପଡ଼ିଯାଇଥିଲା ଗୋଟେ ଆଭରାଜନ ଇଞ୍ଜୁରୀ ହେଇଥିଲା ମାନେ ଛିଡ଼ି ଯାଇଛି ସିଏ ତାକୁ ବୁଝୁଛି ସେ କାନ୍ଦିକିରି କ'ଣ ହେଇଗଲା ମୋ ପୁଅର କ'ଣ ହେଇଗଲା କେଉଁଠି ତତେ କିଏ ବାଡ଼େଇଲା କିଏ ସେ ବାଡ଼େଇଲା ମାନେ ସେଥିରେ ରାଗ ଅଭୟ ସବୁ ମିଶିକିରି ସେ ପୁରା କାଜୁଆଲିଟିଟାକୁ ପୁରା ପରିବେଶଟାକୁ ପୁରା ଏମିତି କରିଦେଇଛି ଆଉ କିଏ କାହା କଥା ଶୁଣିବାକୁ ବି ନାହିଁ ମାନେ ସେ ଖାଲି ତା କାମ କର ବୋଲି କହୁଛନ୍ତି ଦିଦି ଆସନ୍ତୁ ମୋ ପୁଅର ଏମିତି ହେଇଛି କିନ୍ତୁ ଛିଡ଼ିକି ରହିଛି ଏପଟେ ଗୋଟେ ପେସେଣ୍ଟର ଅକ୍ସିଜେନ୍ ଦିଆହେଉଛି ତା ପାଖରେ ସିଷ୍ଟର ଅଛନ୍ତି ସେ ତାକୁ କହୁଛନ୍ତି ସେତେବେଳେ ମୁଁ ଯାଉଛି ଜଣଙ୍କର ଇସିଜି କରିବା ପାଇଁ ସେଇ ଯେଉଁ ମାଆ ଜଣକ ଯିଏ ପୋଲିଓ ରୋଗୀ ଧରିକି ଆସିଛନ୍ତି ତାଙ୍କ ସାନ ଝିଅଟାର ଦେହ ଖରାପ ପେଡିଆଟ୍ରିକ୍ ଡକ୍ଟର ଅପେକ୍ଷା କରିଛନ୍ତି ସିଏ ତାଙ୍କୁ କହୁଛନ୍ତି ମୁଁ ଆପଣ ଏମିତି କ'ଣ ହେଉଛନ୍ତି କାହିଁକି ହେଉଛନ୍ତି ଏଇଟା କ'ଣ ଆପଣଙ୍କ ହାତରେ ଥିଲା ଏଇଟା କ'ଣ ଆମ ହାତରେ ଅଛି ଆମକୁ ଭଗବାନ ଦେଇଛନ୍ତି ଆମ ଜିନିଷ ଆମକୁ ଦେଇଛନ୍ତି ଆପଣଙ୍କ ପୁଅ ଆପଣଙ୍କ ପାଖରେ ଅଛି ତାର ଟିକେ ଛିଡ଼ି ଯାଇଛି ତ ବ୍ୟସ୍ତ କାହିଁକି ହେଉଛନ୍ତି ତେଣୁ ତା ହାତରେ ମୁଁ ଟିକେ କଥା ହେଲି ମୁଁ କହିଲି ଆପଣ କେମିତି ଏମିତି ଖୁସିରେ ଅଛନ୍ତି ନା କାହିଁ ଖୁସିରେ ରହିବିନି ନା ଆପଣଙ୍କ ଆପଣଙ୍କ ପୁଅ ଏମିତି ପୋଲିଓରେ ଅଛି କି ସେ ଦୁଃଖ ଲାଗୁନି ନା ଦୁଃଖ କ'ଣ ଲାଗିବ ମୋ ପୁଅ ପୁରା ସିଏ ମୁଁ କ'ଣ କହିବି ଯେ ମୋ ପୁଅଟା ଗୋଟେ ଆଇସିଏଫ୍ସର ହଉ ମୋ ପୁଅ ସେ ପୋଲିଓ ହେଲେ ମଧ୍ୟ ମୋ ପୁଅ ମୋତେ ତାକୁ ସେବା କରିବାର ଅଛି ମୁଁ କିଛି ଏଠି ଖାଲି ଲେନ୍ ଦେନ୍ କିଛି ସଉଦା ମୁଁ ଏଠି ଦେଇଛି ଯେଉଁ ଆମର କଥା ଅଛି ପ୍ରତ୍ୟେକ ଆମର ଆଧ୍ୟାତ୍ମିକର ଯେଉଁ ଲାଇନ୍ ଅଛି ନା ଆମ ଭାରତର ବା ଓଡ଼ିଶାର ଦେଇଥିଲେ ପାଇ ବୁଣିଥିଲେ ଦାୟୀ ଦେଇଥିଲେ ପାଇ ମାନେ ଆପଣ ଦେଇଛନ୍ତି ମାନେ ନିଶ୍ଚିତ ଭାବେ ପାଇବେ ବୁଣିଥିଲେ ଦାୟୀ ମାନେ ବୁଣିଲା ମାନେ ଆଦାୟ କରିବେ ପଡ଼ିଆ ଭୂମିରେ ଗୋଧନ ଚରିବେ ଅର୍ଥାତ୍ ପଡ଼ିଆ ଭୂମି ହେଲେ ମଧ୍ୟ ଆପଣଙ୍କୁ ଗାଈ ଚରିବା ପାଇଁ ଆପଣଙ୍କୁ ସଫିସିଏଣ୍ଟ ଖାଦ୍ୟ ମିଳିଯିବ ଯଦି ଆପଣ ଦେଇଛନ୍ତି କେବଳ ଆମର ଦବା ନବା ଚାଲିଛି ଜନ୍ମ ମରଣ ଦବା ନବା ଏ ସଉଦା ଚାଲିଛି ତେଣୁ ଆମେ କିଛି ଯଦି ଦେଇଛେ ତାକୁ ଆମକୁ ଶୁଝିବାକୁ ପଡ଼ିବ ତେଣୁ ତାର ସେବା କରିବା ପାଇଁ କାହାକୁ ଯଦି ଆମେ ପୂର୍ବଜନ୍ମରେ ସେବା ନେଇଛେ ତାକୁ ହୁଏତ ତାର ସେବା କରିବା ପାଇଁ ଭଗବାନ ଏଇଟା ଦେଇଦେଇଛନ୍ତି ଆମକୁ ଆମକୁ ସେବା କରିବାକୁ ହେବ ବାସ୍ ଦ୍ୟାଟ୍ସ ଅଲ୍ ଆମେ ଯଦି ଚିନ୍ତା କରିବା ଯେ ମୁଁ ପୁଅଟା ପାଇଛି ମୋତେ କିଛି ମିଳିବ ମୁଁ ଝିଅଟା ପାଇଛି ମାନେ ମୋତେ କିଛି ମିଳିବ କିଛି ଦେବାକୁ ହୁଏ ଗଙ୍ଗା ଜଳକୁ ଟିକେ ଦେଖିଦିଅନ୍ତୁ ସେ କେବେ ସେଠି କିଏ ଗାଧୁଆ ତୋଠ ବି ଦେଖିଦିଅନ୍ତୁ ସେ କେବେ ରିଟର୍ନ ଚାହେଁନି ମାନେ ଆପଣ ସେତିକି ସେଲ୍ଫ ସଫିସିଏଣ୍ଟ ହୁଅନ୍ତୁ ମୁଁ ଦେବି ମୋ ପାଖରେ ସାମର୍ଥ୍ୟ ଅନୁଯାୟୀ ଦେବି ମୋତେ ଦରକାର ନାହିଁ ମୋତେ ମିଳୁଛି ଏଠୁ ସବୁ ମୋତେ ସମାଜ ଦେଉଛି ମୋତେ ଭଗବାନ ଦେଉଛନ୍ତି ମୋତେ ମୁଁ ଯେଉଁଠି ଜନ୍ମ ହୋଇଛି ସେଇ ଜାଗାରେ ମୋତେ ମିଳୁଛି ମୁଁ ଆହୁରି ଏକ୍ସପେକ୍ଟେସନ୍ କରିବି ଆହୁରି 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 ଏ ଯେଉଁ ଶବ୍ଦ ଏ ଦିଲ୍ ମାଙ୍ଗେ ମୋର ନା ଏ ଦିଲ୍ ମାଙ୍ଗେ ମୋର ସବଜେକ୍ଟ ଯଦି ମ୍ୟାଟର୍ସ ହେଇଯାଏ ଆପଣଙ୍କୁ କଷ୍ଟ ଦେଇଦିଏ ଏ ଦିଲ୍ ମାଙ୍ଗେ ମୋର ସାଟିସ୍ଫେକ୍ସନ୍ ଯଦି ଆସିବ ଆପଣ ଖୋଜିବେ ମୁଁ ଏଇଠୁ ସାଟିସ୍ଫେକ୍ସନ୍ ପାଇବି ଆପଣଙ୍କୁ ଦେଖିଦେଲେ ତ ମୁଁ ଖୁସି ହେଇଗଲି କାରଣ ଆରେ ମ୍ୟାଡ଼ାମ୍ କେତେ ସୁନ୍ଦର ଭାବେ ଆପଣ କେତେ ସୁନ୍ଦର ଭାବେ ଆପଣ ଆସିଛନ୍ତି କେତେ ସୁନ୍ଦର କଥା ହେଉଛନ୍ତି କେତେ ଖୁସି ହେଉଛନ୍ତି ମାନେ ସତେ ଯେପରି ଆପଣ ଯେତେବେଳେ ମୁଁ ଦେଖେ ଆପଣ ସବୁ ବିଷୟରେ ଆପଣ କ'ଣ ଅଲରାଉଣ୍ଡର ଆପଣ କେମିତି ସବୁ ଜିନିଷଟା କେତେ ସୁନ୍ଦର କୋଶ୍ଚିନ୍ ପଚାରି ପଡ଼ୁଛନ୍ତି ମାନେ ୟୁ ଆର୍ ଗ୍ରେଟ୍ ତା ସାଙ୍ଗରେ ମୁଁ ମଧ୍ୟ ନିଜକୁ ଭଲ ଭାବୁଛି ମୋ ପୁଅ ହେଉଛି ଗ୍ରେଟ୍ ମୋ ମାନେ ମୋ ଧର୍ମପତ୍ନୀ ହେଉଛନ୍ତି ସବୁଠାରୁ ବେଷ୍ଟ ଦ ବେଷ୍ଟ ଇନ୍ ଇନ୍ ୱାଇଫ୍ ବେଷ୍ଟ ଇନ୍ ହିଜ୍ ଡଟର୍ ତ ମୁଁ ସେଇ ଜିନିଷଟା ବେଷ୍ଟ କରିବା ପାଇଁ ଚାହିଁବି ଦ୍ୟାଟ୍ ଦ କନଫିଡେନ୍ସ ଗୋଟେ ଷ୍ଟେଜ୍ ସେଇଟା ଗୋଟେ ଅବସ୍ଥା ଏଇ ଅବସ୍ଥା ପ୍ରାଥମିକ ପ୍ରାରମ୍ଭିକ ଦ୍ୱିତୀୟ ପର୍ଯ୍ୟାୟ ତୃତୀୟ ପର୍ଯ୍ୟାୟ ଚତୁର୍ଥ ପର୍ଯ୍ୟାୟ ହୁଏତ ମୋତେ କଷ୍ଟ ହେଉଛି ମୁଁ ତୃତୀୟ ପର୍ଯ୍ୟାୟରେ ଅଛି ମାନେ ସମୟଟା ଚାଲିଯିବ ନିହାତି ଭାବରେ ହଁ ସମୟ ଚାଲିବା ନ ଚାଲିବା ନାହିଁ ମୁଁ ହ୍ୱାଟ୍ ଦ ରିଆକ୍ଟ ମୁଁ ରିଆକ୍ଟ କ'ଣ କରୁଛି ସମାଜ ପାଇଁ ମୋର ସମୟଟା ଆସିଛି ଆପଣ ବର୍ତ୍ତମାନ ଦେଖନ୍ତୁ ଏଇଟା ଗୋଟେ ମୁଁ ଉଦାହରଣ ଦେଉଛି ଏଇଟା ବର୍ତ୍ତମାନ ପଡ଼ିଗଲା ବା ଭାଙ୍ଗିଗଲା ଏଇଠି ଆମେ ତିନି ଜଣ ଅଛି ତିନି ଜଣଙ୍କର ରିଆକ୍ସନ୍ କ'ଣ ହେବ ସେଇ ଇମ୍ପାକ୍ଟଟା କ'ଣ ମୁଁ ଦେଉଛି ଏଠି ଭାଙ୍ଗିଗଲା ତାର ବୟସ ଥିଲା ସେ ଭାଙ୍ଗିଗଲା ବା ଭାଙ୍ଗିଗଲା ଆଉ ଗୋଟେ କିଣିଦେବା ଆଉ କ'ଣ ବୁଝିଲେ ଆଉ ଜଣଙ୍କ ମୋ ସ୍ମୃତିରେ ଥିଲା ମୋ ବାପାଙ୍କର ଥିଲା ଭାଙ୍ଗିଦେଲୁ ଆପଣଙ୍କ ରିଆକ୍ଟ ହେଲା ଆଉ ଜଣଙ୍କ ଭାଙ୍ଗିଦେଲା କେତେ କଷ୍ଟରେ ତ କାନ୍ଦ ତିନି ଜଣଙ୍କର ତିନି ପ୍ରକାର ରିଆକ୍ଟ ସେମିତି ବ୍ୟସ୍ତତା ଆସିବ ସମସ୍ୟା ଆସିବ ସେ ସମସ୍ୟାକୁ ଆପଣ କେମିତି ରିଆକ୍ଟ କରୁଛନ୍ତି ଦ୍ୟାଟ୍ସ ଦ ଇମ୍ପୋର୍ଟାଣ୍ଟ ନିହାତି ଭାବରେ ତ ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏମିତିକି ଘର ଭିତରେ ଆପଣଙ୍କ ହଜବେଣ୍ଡ ଜଣେ ଏତେ ସୁନ୍ଦର କଥାକାର ବହୁତ ସୁନ୍ଦର ପ୍ରବଚକ ଆପଣଙ୍କର ତ ସବୁ ପ୍ରଶ୍ନର ବା ଉତ୍ତର ମିଳିଯାଉଥିବ ଆପଣଙ୍କୁ ଆରାମସେ କେତେବେଳେ ସମସ୍ୟାର ସମ୍ମୁଖୀନ ହେଉନଥିବେ ନା ସବୁ ସମସ୍ୟାର ସମାଧାନ କରିଦିଅ ସମାଧାନ କରିଦେବେ ଯେତେବେଳେ କିଛି ଆସୁଥିବ ମନରେ କିଛି ଦ୍ୱନ୍ଦ୍ୱ ଥିବ ପରିବାରକୁ ନେଇକି ଯେତେବେଳେ କିଛି ସମସ୍ୟାଟି ଆସୁଥିବ ଯେ ଆଜି ଟିକେ ଯାହା ବେଳେ ଘର କରିଛନ୍ତି ମାନେ ନିହାତି ଭାବରେ ଟିକେ ଦୁଃଖ ଝଡ଼ ଟିକେ ଆସିବ କେମିତି କ'ଣ ଆପଣ ବାଲାନ୍ସ କରନ୍ତି ସ୍ୱାମୀଙ୍କର କଥାରେ ଅନୁପ୍ରାଣିତ ହୋଇ ବାଲାନ୍ସ କରିଥାନ୍ତି ହଁ ଆଜ୍ଞା ନିହାତି ଭାବରେ ନାଇଁ ରାଗି ଯେତେବେଳେ
ମାନେ ହାତୁଡ଼ି ମାନେ କ'ଣ, ଯଦି ଗୋଟେ ହାର୍ଡ଼ ହେଇଯାଇଛି ଗୋଟେ ଜିନିଷଟେ, ଆମକୁ ପିଲାମାନଙ୍କୁ ମଣିଷ କରିବାର ଅଛି, ଆମକୁ ଭଗବାନ ଦୁଇଟା ସମୟରେ କହୁଥିଲେ ନା, ଥରେ ଏଇ ମ୍ୟାରେଜ୍ କଥା ନେଇକରି ଆପଣ ଗିଆ ପୂର୍ବରୁ ଆମେ ଯେଉଁ କଥା ହେଉଥିଲେ, ଯେ ଆଜିକାଲିର ସମୟରେ ଗୋଟେ ବିବାହ ଏକ ଦାୟିତ୍ୱ, ବିବାହର ପ୍ରାଥମିକ ପର୍ଯ୍ୟାୟ ଯଦି ଆମେ ଦେଖିବା କେଉଁଠୁ ଆସିଥିଲା ନା, ବ୍ରହ୍ମା ଯେତେବେଳେ ସୃଷ୍ଟି ତିଆରି କରିଥିଲେ, ବିବାହ ଏକ ଦାୟିତ୍ୱ, ତା'ର କାରଣ ହେଉଛି କେବଳ ଆମକୁ ସନ୍ତାନକୁ ବଢ଼େଇବା ପାଇଁ, ତାପରେ ସରିଗଲା, ପୁଣି ଆପଣ ସେଇ ଦାୟିତ୍ୱକୁ ନେବା ପାଇଁ କ'ଣ କରିବେ ନା, ଗୋଟେ ସୁନ୍ଦର ସନ୍ତାନଟିଏ ବା ସୁନ୍ଦର ନାଗରିକଟିଏ ଏ ସମାଜକୁ ଦେବେ। ତ ସେଇ ଯେଉଁ ଥରେ ଜନ୍ମ କରିବା, ଏହା ତ ପ୍ରବୃତ୍ତି, ପ୍ରବୃତ୍ତିରେ ଆପଣ ସ୍ୱାମୀ ସ୍ତ୍ରୀର ମିଳନରେ ପୁଅଟିଏ ବା ଝିଅଟିଏ ଜନ୍ମ ହେଲା, ସେ ତ ଅଟୋମେଟିକ ଆପଣଙ୍କ ହାତରେ ନାହିଁ, କିନ୍ତୁ ତା ପରଠୁ ଆପଣଙ୍କର ହାତର କାମ ଆସିଗଲା, ଆପଣ କ'ଣ ସଂସ୍କାର ପାଇଛନ୍ତି, ତାକୁ କ'ଣ ସଂସ୍କାର ଦେବେ, ଆଉ ସେ ସମାଜକୁ କେଉଁ ସଂସ୍କାରରେ ଯିବ। ତ ସେଇ ସମୟରେ ବେଳେବେଳେ କ'ଣ ହୁଏ ନା, ଆପଣଙ୍କର ପରିବେଶ, ତା'ର କୁସଂସ୍କାର, କିଛି ସଙ୍ଗମେଳ, ଏସବୁ ଜିନିଷ ଗୁଡ଼ାକ ଯେତେବେଳେ ବହୁତ ମୋଟା ହେଇଯାଏ, ସେତେବେଳେ ଆପଣ ତାକୁ ଜୋର ଆଘାତ କରିବାକୁ ପଡ଼ିବ। ନହେଲେ ସୁନା ହେଲେ ସିନା ତାକୁ ଛୋଟିଆ ଟିକିଏ ଆପଣ ଟିକିଏ ଠୁକ୍ ଠୁକ୍ କରିଦେଲେ ଚଳିବ, ଯଦି ସେ ମୋଟା ଲୁହା ହେଇଥିବ ତାକୁ ବହୁତ ଆଘାତ କରିବାକୁ ପଡ଼ିବ। ତ ସେହି ସମୟରେ କ୍ରୋଧ ବା ରାଗ ବା ଏସବୁ ଜିନିଷର ଆବଶ୍ୟକ ପଡ଼େ। ଆମେ କହେ ନା କ୍ରୋଧ କ'ଣ ପାଇଁ, କ୍ରୋଧ ଲୋଭ ମଦ ମାତ୍ସର୍ଯ୍ୟ ଷଡ଼ରିପୁକୁ ଛାଡ଼ିଦିଅ। ଆରେ ଛାଡ଼ିବେ କେମିତି ଆପଣ, ୟାର ଆବଶ୍ୟକତା ଅଛି ବୋଲି ତ ଭଗବାନ ସୃଷ୍ଟି କରିଛନ୍ତି। ଆମକୁ ତାକୁ ସତ୍ ଉପାୟରେ ନେବାକୁ ପଡ଼ିବ। ଗୋଟେ ଠେଙ୍ଗାଟେ ଅଛି, ଠେଙ୍ଗା ବ୍ୟାନ୍ କରିଦିଅ, ସେ ଠେଙ୍ଗା ଦ୍ୱାରା କୋର୍ଟ କହିବେ ଠେଙ୍ଗା ବ୍ୟାନ୍ କରିଦିଅ, ଠେଙ୍ଗା ଦ୍ୱାରା କ'ଣ ହେଲା ନା, ତା'ର ମୁଣ୍ଡ ଫାଟି ଯାଉଛି, ତେଣୁ ଆମେ ତାକୁ ବ୍ୟାନ୍ କରିଦେବା। ଭାଇ ରୁଟ୍ ଆଉଟ୍ କାହିଁ କରୁଛ, ମାନସିକତାକୁ ପରିବର୍ତ୍ତନ କର, ସେଇ ଠେଙ୍ଗାରେ ବହୁତ କାମ ହେଇପାରିବ, ଗୋଟେ ଜୀବଜନ୍ତୁକୁ ଆଡ଼େଇ ହେଇପାରିବ, ବୁଲା କୁକୁରକୁ ରାସ୍ତାରେ ଯିବାବେଳେ ବୁଲା କୁକୁରମାନଙ୍କୁ ଆଡ଼େଇ ହେଇପାରିବ, ଗୋଟେ ଅନ୍ଧକୁ ବାଟ ଦେଖେଇ ହେଇପାରିବ, ଗୋଟେ ବୁଡ଼ି ଯାଉଥିବା ଲୋକକୁ ଉଦ୍ଧାର କରିହେବ। ତ ଯାହା ଅଛି ତାକୁ ରୁଟ୍ ଆଉଟ୍ କରିବାକୁ ଟ୍ରାଏ କରନ୍ତୁନି, ଆପଣ ସେ ଆଧ୍ୟାତ୍ମିକ ପୁଣି ଆସିଲେ ଆଧ୍ୟାତ୍ମିକ ସଂସ୍କାର ଦିଅନ୍ତୁ, ସେମିତି ମନଟିଏ ତିଆରି କରନ୍ତୁ, ଗୋଟେ ସୁନ୍ଦର କଅଁଳିଆ ମନଟିଏ ତିଆରି କରନ୍ତୁ, ଦେଖିବେ ସମାଜ ହସଖୁସି ହେଇଯିବ। ଆଜି ଯେଉଁ ଆଣ୍ଟି ସୋସିଆଲ ବା ମଦି ପିଉଛନ୍ତି ବା କରୁଛନ୍ତି, ତାକୁ ବନ୍ଦ କ'ଣ କରିବେ ଆପଣ, କିଛି ବନ୍ଦ କରିବା ଦରକାର ନାହିଁ, ମଦ ବନ୍ଦ କରିଦିଅ, ଏଇଟା କରିଦିଅ, ଆରେ ମଦ କ'ଣ ବନ୍ଦ କରିବ, ପିଲା ତ ଖୋଜିକିରି ମଦ ପିଇବେ, ନହେଲେ ଚୋରେଇକିରି ମଦ ପିଇବେ, ନହେଲେ ଯିବେ ଆପଣଙ୍କର ଗାଡ଼ି ନେଇକରି ସେ ଯିବେ ଅନ୍ୟ ରାଜ୍ୟକୁ ଯାଇକିରି ମଦ ଧରିକି ଆସିବେ, ଆପଣ ମନଟେ ସେମିତି ତିଆରି କରୁନାହାନ୍ତି। ଆଉ ଗୋଟେ ପ୍ରଶ୍ନ ମନକୁ ଆସୁଛି, କାହିଁକିନା ଯେମିତି କଥାରେ ଅଛି ଯେ ଯେମିତି କର୍ମ କରେ ସେ ସେମିତି ଫଳ ପାଏ, ଏଇ ଯେଉଁ କର୍ମଟି ପ୍ରକୃତରେ ଆମକୁ ଯେଉଁ ଫଳଟି ମିଳିଥାଏ, ବା ଅନ୍ୟ ଲୋକଟି ଯଦି କାହାନରେ ମିଛ କଥା କହିକି ଟିକେ ଉଚ୍ଚ ପ୍ରଶଂସା ପାଇବାକୁ ଟିକେ ଚେଷ୍ଟା କରେ, ଜଣକୁ ତଳେ ପକେଇ ଦେଇଥିବ, ଗୋଟେ ପରିବାର ଭିତରେ ବି ହଉ, ଜଣକୁ ତଳେ ପକାଉଥିବ, ନିଜକୁ ଗୋଟେ ମିଥ୍ୟାରେ କେବଳ ଗୋଟେ ଉପରକୁ ଦେଖେଇ ହେଉଥିବ ଯେ ମୁଁ ବହୁତ ଭଲ ଗୋଟେ ଚରିତ୍ର, କିନ୍ତୁ ଅନ୍ୟ ଜଣଟିକୁ ତଳକୁ ପକାଉଥିବ, ବା ଏମିତି ଏମିତି ସେ ଅନେକ ଗୁଡ଼ିଏ କର୍ମ ବି କରୁଥିବ, ଯେମିତିକି ଅନ୍ୟକୁ ଜାଣିଶୁଣିକି କାହାକୁ ଆକ୍ଷେପ କରୁଥିବ, ଏଇସବୁ ମଣିଷଙ୍କର କଳାପ କାର୍ଯ୍ୟକଳାପ, ତା ସହିତ ଏମାନଙ୍କର ଭବିଷ୍ୟତରେ କ'ଣ ପ୍ରକୃତରେ ଏମାନଙ୍କୁ ଯେଉଁମାନେ ମିଥ୍ୟା କାମ କରନ୍ତି ବା କାହାକୁ ନିଚା ଦେଖାନ୍ତି, ପ୍ରକୃତରେ କ'ଣ ଫଳ ମିଳିଥାଏ ସମୟ ହିସାବରେ? ଦେଖନ୍ତୁ, ୟାର ରିଜିନ୍ କି ଯାଆନ୍ତୁ, ମୂଳକୁ ଯାଆନ୍ତୁ। ଆଚ୍ଛା, ଗୋଟେ ଅଛି ଖୁସି ପାଇବା। ଆଚ୍ଛା, ଏଇ ଖୁସିରେ ଦୁଇ ପ୍ରକାର ଖୁସି ଅଛି, ଗୋଟେ କ୍ଷଣିକ ଖୁସି, ଆଉ ଗୋଟେ ଗୋଟେ ଟେମ୍ପରାରୀ ଖୁସି, ଆଉ ଗୋଟେ ହେଉଛି ପରମାନେଣ୍ଟ ଖୁସି। ଏଇ କ୍ଷଣିକ ଖୁସି ବହୁତ ସମୟରେ, ଏଇ କ୍ଷଣିକ ଖୁସି ପାଇଁ କ'ଣ ନା, ମୁଁ ଖୁସି ପାଇପାରା, ତା ଯେଉଁ ଏଣ୍ଟରଟେନମେଣ୍ଟ ନାଁରେ ମୁଁ ଗୋଟେ ଖୁସି ପାଇପାରା, ସେଇ ଖୁସିଟାକୁ ନେଇ ସେମାନେ ଅନେକ ଆକ୍ଟିଭିଟି କରିଦିଅନ୍ତି, କାହା ନାଁରେ ଗପିଦେବା, କାହାକୁ କହିଦେବା, ବା କାହାକୁ ଗୋଟେ ତଳେ ପକାଇଦେବା, ମୁଁ ଖୁସି ପାଇବି। ତ ଏଇ ଖୁସିଟାର ପରବର୍ତ୍ତୀ ପର୍ଯ୍ୟାୟକୁ ସେମାନେ ଦେଖିପାରନ୍ତିନି, ମୁଁ ଏବେ ଏଠି ଅଛି, ୟାର ପରବର୍ତ୍ତୀ ପର୍ଯ୍ୟାୟ କ'ଣ ହେବ, ମୁଁ ଏବେ ମିଛ କହିଦେଇ ଚାଲିଗଲି, ତାର ପରବର୍ତ୍ତୀ ପର୍ଯ୍ୟାୟ କ'ଣ, ମୋତେ ଆହୁରି ମିଛ କହିବାକୁ ପଡ଼ିବ କି କ'ଣ କରିବାକୁ ପଡ଼ିବ, କି ମୁଁ କାହାକୁ ଗୋଟେ ରାଗରେ କିଛି ଗୋଟେ କାର୍ଯ୍ୟ କରିଦେଲି, ତାର ପରବର୍ତ୍ତୀ ପର୍ଯ୍ୟାୟଟା କ'ଣ ହେବ, ଆମେ ସେଇ ଡିଷ୍ଟାଣ୍ଟ ଭିଜନ୍ ଦେଖିପାରୁନେ। ଆମେ କାହାକୁ କହୁଛେ କି ସାଧୁ ବୋଲି, ଆମେ କାହାକୁ କହୁଛେ ରାଜା ବୋଲି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ନବୀନ ପଟ୍ଟନାୟକ ବା ଆମର ଯିଏ ଅଛନ୍ତି ପାଣ୍ଡିଆନ ବା ଏମିତି IAS ଅଫିସର ଯେଉଁମାନେ, ସେମାନେ କ'ଣ କରନ୍ତି, ବା ଆମର ଏଠି MBC TV ଯିଏ ଅଛନ୍ତି ମୁଖ୍ୟ ଯିଏ ଅଛନ୍ତି, ତାଙ୍କର ସେତେବେଳେ ଆରମ୍ଭ କରିଥିବେ ସେ କ'ଣ ଚିନ୍ତା କରିଥିବେ, ମାନେ ଆଜିର ପାଇଁ ଚିନ୍ତା କରିନଥିବେ, ଗୋଟେ 10 ବର୍ଷ ଗୋଟେ ଯୋଜନା କରିଥିବେ, ଗୋଟେ 20 ବର୍ଷ ଯୋଜନା କରିଥିବେ, ଅଟଳ ପେନ୍ସନ୍ ଯୋଜନା ନରେନ୍ଦ୍ର ମୋଦି ଆରମ୍ଭ କଲେ ଆଜି ପାଇଁ ନା, ଏଇମାନେ ଯେଉଁମାନେ ଆଜି ଯୁବକ ଅଛନ୍ତି, ଯେଉଁମାନେ ଟ୍ରେଡମିଲ୍ ୱେରେ କାମ କରୁଛନ୍ତି, ଟ୍ରେଡମିଲ୍ ମାନେ କାମ କରୁଥିବେ ପଇସା ମିଳିଲା, ଯେଉଁଦିନ ତାଙ୍କର ଗୋଡ଼ ଭାଙ୍ଗିଗଲା, ଯେଉଁଦିନ ସେମାନେ ବୁଢ଼ା ହେଇଯିବେ, ତାଙ୍କ ପଇସା ତ ସରିଗଲା, ସେମାନେ କ'ଣ କରିବେ, କିଛି କିଛି ପଇସା ସେମାନେ ରଖିଥିବେ, ସରକାର ସାହାଯ୍ୟ କିଛି ଦେବେ, ସେତେବେଳେ ଭତ୍ତା ଦେବା ଅପେକ୍ଷା ଏବେ ତାଙ୍କ ପଇସାରେ କିଛି ପଇସା ମିଶେଇଲେ ସେମାନେ ମାସକୁ 5,000 ପାଇବେ। ମୁଁ ଅଟଳ ପେନ୍ସନ୍ ଯୋଜନା କରିଛି, ମୁଁ ସମସ୍ତଙ୍କୁ କହୁଛି। ଆଲୋଚନାକୁ ଆଗକୁ ବଢ଼ିବା, ଆଉ ଗୋଟେ ଫୋନ୍ କଲ୍ ନେଇଥିବା ଦର୍ଶକଙ୍କର। ହ୍ୟାଲୋ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଭାଇ ଜୟ ଜଗନ୍ନାଥ। ହଁ ଭାଇ କୁହନ୍ତୁ। ନା ମୋର ପଚାରିବାର ଥିଲା କଣ କି ବର୍ତ୍ତମାନ ଯୋଉ ଦିଗଭ୍ରଷ୍ଟ ଯୁବ ସମାଜ ସେମାନଙ୍କୁ ଲାଇନ କି ଆଣିବା ପାଇଁ କଣ ବାଟ ଅଛି? ହଁ ଦିଗଭ୍ରଷ୍ଟ ଯୁବ ସମାଜକୁ ଆଣିବା ପାଇଁ କଣ ବାଟ ଅଛି? ଆମକୁ ଆଧ୍ୟାତ୍ମିକ ସଂସ୍କାର କଥା ଆସିଛି ଆମର, ଏଇଥିପାଇଁ ଅନେକ ଗୋଷ୍ଠୀ ଅନେକ ସଂଘ ସମସ୍ତେ କାର୍ଯ୍ୟରତ ଅଛନ୍ତି। ମୁଁ ଆଗରୁ କହିଛି ଭାଗବତ ଗୀତା ପିଲାମାନଙ୍କୁ ଭାଗବତ ପଢ଼ାନ୍ତୁ। ଆମର ଆନ୍ତର୍ଜାତିକ ଚାରଣ ଗୋଷ୍ଠୀର ମୁଁ ଜଣେ ସଦସ୍ୟ, ଆନ୍ତର୍ଜାତିକ ଚାରଣ ଗୋଷ୍ଠୀ ଏହା ପାଇଁ ଅହରହ ସଂଗ୍ରାମ କରୁଛି। ବିଷ୍ଣୁ ସହସ୍ର ନାମ କରନ୍ତୁ, ପଞ୍ଚଚର୍ଯ୍ୟ ଗୋଟିଏ ଅଛି ତାକୁ ପାଳନ କରନ୍ତୁ, ଯେମିତି ସେଥିରେ ଆତ୍ମସମୀକ୍ଷା ଅଛି, ଏବଂ ଆପଣ କିଛି ତ୍ୟାଗ କରନ୍ତୁ, କିଛି ଦାନ କରନ୍ତୁ ଯୋଉ କହୁଥିଲି ଦେଇଥିଲେ ପାଇ, ଆଉ ଭାଗବତ ପଢ଼ନ୍ତୁ। ଏଇ ଭାଗବତ ପଢ଼େଇବା ପାଇଁ ଶିକ୍ଷା ବ୍ୟବସ୍ଥାରେ ଆଧ୍ୟାତ୍ମିକତାକୁ ଛାଡ଼ିଦେଲେଣି, କେମିତି ଛୁଆମାନେ ପଢ଼ିବେ? ନାଇଁ ଶିକ୍ଷା ବ୍ୟବସ୍ଥାରେ ଆଧ୍ୟାତ୍ମିକତା ଛାଡ଼ି ହେବନି କି ବର୍ତ୍ତମାନ ଯୋଉ ଶିକ୍ଷା ବ୍ୟବସ୍ଥା ଅଛି, ଆମେ ଶିକ୍ଷା ବ୍ୟବସ୍ଥାକୁ ପୂର୍ଣ୍ଣ ମାତ୍ରାରେ ଆମେ ତାକୁ ବଦଳେଇ ପାରିବାନି। କାହିଁକି ନା ଏଇ ଶିକ୍ଷା ବ୍ୟବସ୍ଥାଟା ଏମିତି ଭାବେ ତିଆରି ହେଇଛି ଯେମିତିକି ଆଗକୁ ପିଲାମାନଙ୍କୁ ନେବା ପାଇଁ, କାହିଁକି ନା ଶିକ୍ଷାଟା ବର୍ତ୍ତମାନ ହେଇଯାଇଛି କେବଳ ପଇସା ରୋଜଗାର କରିବା ପାଇଁ। ସେଠି ଗୁରୁମାନଙ୍କର ଭୂମିକା ବହୁତ ଅଛି। ଏଇ ଶିକ୍ଷା ଭିତରୁ ସେମାନଙ୍କୁ ଆଧ୍ୟାତ୍ମିକ ପୂର୍ଣ୍ଣ ଶିକ୍ଷା ଦେବା ପାଇଁ ଗୁରୁମାନଙ୍କର ଦାୟିତ୍ୱ ଅଛି। ଆଜି ଯେଉଁମାନେ ଶିକ୍ଷକ ଅଛନ୍ତି ସେମାନଙ୍କୁ ଆଧ୍ୟାତ୍ମିକ ଶିକ୍ଷା ନେବା ଜରୁରୀ। ମୁଁ ଏବେ ଗୋଟେ ଉଦାହରଣ, ଶିକ୍ଷା ବ୍ୟବସ୍ଥା ବଦଳିବା ଦରକାର ନାହିଁ ମୋର ମତରେ। ଶିକ୍ଷା ବ୍ୟବସ୍ଥା କାହିଁକି ବଦଳିବା ଦରକାର ନାହିଁ? ଆମେ ସମସ୍ତେ ଯଦି କହିବା ବର୍ତ୍ତମାନ ଯୋଉ ଶିକ୍ଷା ବ୍ୟବସ୍ଥା ବଦଳିଛି, ଏବେ ତ ଶିକ୍ଷା ବ୍ୟବସ୍ଥା ବହୁତ ବଦଳିଛି, କିନ୍ତୁ ଆମେ ଯେତେ କହିଲେ ମଧ୍ୟ ଶିକ୍ଷା ବ୍ୟବସ୍ଥା ବଦଳିବନି। କିନ୍ତୁ ଆଜ୍ ଏ ପଜିଟିଭ, ଆମକୁ ଶିକ୍ଷା ବ୍ୟବସ୍ଥା ବଦଳା ବୋଲି ଚିଲେଇକିରି ନିଜକୁ ମନ ଖରାପ କରିବା ବା ସଂସାରଟାକୁ ମାନେ ପାଣିଟା ସହର ପଡ଼ିଛି ତାକୁ ଗୋଳିଆ କରିବା ଅପେକ୍ଷା ଏଇ ଶିକ୍ଷା ବ୍ୟବସ୍ଥାରେ ଆଧ୍ୟାତ୍ମିକତା କିପରି ନେଇ ହେବ ଆମେ ତା ବିଷୟରେ ବରଂ ତର୍ଜମା କରିବା ଉଚିତ। ମୁଁ ଏବେ ମନେକର ଆପଣଙ୍କୁ କହୁଛି ମାନେ ଶିକ୍ଷା ବ୍ୟବସ୍ଥା ନ ବଦଳୁ କିମ୍ବା ପିଲାମାନେ ନ ବଦଳନ୍ତୁ, କିନ୍ତୁ ବାପା ମାଙ୍କର ମନୋବୃତ୍ତି ବଦଳିବା ଦରକାର। ହଁ ମୁଁ ଏବେ କହୁଥିଲି ସେଇ ବିଷୟରେ ଆଲୋଚନା କରୁଥିଲି ଭାଇ। ବାପା ମା ଏକ ଦାୟିତ୍ୱ, ବାପା ମା ଏକ ଅଧିକାର ନୁହେଁ। ବାପା ମା ଯେମିତି ଗୋଟିଏ ଗୁରୁକୁଳରେ ପିଲାଟିକୁ ପଢ଼େଇବାର ଅଧିକାର, ଆଗରୁ କ'ଣ ଥିଲା ଗୁରୁକୁଳାଶ୍ରମ ଥିଲା, ଯେତେବେଳେ ଦଶରଥ ରାଜା ଜାଣନ୍ତି ଯେ ସେ ମଧ୍ୟ ପିଲାକୁ ଦାୟିତ୍ୱ ନେଇପାରିବେ, ପିଲାକୁ ଘରେ କୁଆଣିକିରି ଟିଉସନ୍ ଦେଇକରି କରେଇ ଦେଇପାରିଥାନ୍ତେ, ସାନ୍ଦିପନୀ ଆଶ୍ରମକୁ କୃଷ୍ଣଙ୍କୁ ଯିବା ଆବଶ୍ୟକ ନଥିଲା, ବଶିଷ୍ଠଙ୍କ ଆଶ୍ରମକୁ ଯିବା ଆବଶ୍ୟକ ନଥିଲା, ଦ୍ରୋଣାଚାର୍ଯ୍ୟଙ୍କ ଆଶ୍ରମକୁ ଯିବା ବ୍ୟବସ୍ଥା ଦରକାର ନଥିଲା, କିନ୍ତୁ ଗୁରୁକୁଳ ଯେପରି ଥିଲା ସେମାନଙ୍କର ଉତ୍ତରଦାୟିତ୍ୱ ସବୁ ଗୁରୁଙ୍କ ଉପରେ ଛାଡ଼ି ଦିଆଯାଉଥିଲା। ସେପରି ବାପା ମା ମାନଙ୍କର ଦାୟିତ୍ୱ, ଯେହେତୁ ଗୁରୁ ବା ପ୍ରତ୍ୟେକ ପରିବାର ଏକ ଗୁରୁକୁଳ ହେବା ଦରକାର, ବାପା ମା ମାନେ ସେଇଭଳି ପିଲାମାନଙ୍କୁ ସେଇ ସମୟ ପାଇଁ ପିଲାମାନଙ୍କର ସମୟ ପାଇଁ ପିଲାମାନଙ୍କୁ କେଉଁଭଳି ଭାବେ ଉଠିବା ଶଯ୍ୟା ତ୍ୟାଗ କରିବା ବାପା ମା ମାନେ ସେଇଭଳି କରିବା ଦରକାର। ନୁହଁ କି ଯେ ମୁଁ ଲେଟ୍ ନାଇଟ୍ ଯାଏଁ ମୁଁ ରୋଜଗାର କରିବି ବୋଲି ରାତି 12 ଯାଏଁ ଆସି ଦିନ 9 ଯାଏଁ ଶୋଇବି, 8 ବେଳେ ମୁଁ ପଳେଇଯିବି। ଆପଣମାନେ ଆପଣ ଯେମିତି ଗୋଟିଏ ଅଫିସର କର୍ମଚାରୀ, ଯେପରି ଜଣେ ଅଫିସର ଅଧିକାରୀ, ସେପରି ଆପଣ ଜଣେ ପିଲାର ବାପା, ସେପରି ଆପଣ ଜଣେ ସ୍ତ୍ରୀର ସ୍ୱାମୀ, ୟୁ ହାଭ୍ ଟୁ ବାଉଣ୍ଡ, ଆପଣଙ୍କୁ ନିଶ୍ଚିତ ଭାବେ ଏ କାର୍ଯ୍ୟ କରିବାର ଅଛି, ନହେଲେ ଆପଣଙ୍କ ଯେତିକି ରୋଜଗାର କରୁଛନ୍ତି ଆପଣଙ୍କ ପିଲା ବିପଥରେ ଯାଇ ତାଠୁ 2 ଗୁଣ କ୍ଷତି କରିବ ଏ ସଂସାରର, ତାହେଲେ ଆପଣଙ୍କର ଅଧିକାର ନାହିଁ, ଆପଣଙ୍କର କୌଣସି ମତେ ଅଧିକାର ନାହିଁ ଆପଣ ଛୁଆ ଜନ୍ମ କରିବା ପାଇଁ। ମୁଁ ଆଜି ଏଇ କଥା କହିବି, ଆପଣ ଯଦି ଦେଖନ୍ତୁ କାଲି ବିବେକାନନ୍ଦ ଆସିଥିଲେ, ଗୋପବନ୍ଧୁ ଆସିଥିଲେ, ଏମାନଙ୍କ ପାଇଁ ଆଜି ବିଶ୍ୱ ଦରବାରରେ ଗର୍ବିତ ହେଇଛି। ତ ଏମିତି ବହୁତ କିଛି ଅସାମାଜିକ ଅଛନ୍ତି ଯେଉଁମାନେ ତାଙ୍କ ଘର ସ୍ତରରୁ ଆସି ପରିବାରକୁ ଆଜି ନଷ୍ଟ କରିବା ପାଇଁ ବସିଛନ୍ତି, ଅନେକ ପରିବାରକୁ ନଷ୍ଟ କରିଛନ୍ତି। ଆଜି ଆତଙ୍କବାଦୀ କଥା କୁହନ୍ତୁ, ତାକୁ ପାଠ ପଢ଼େଇଦେଲେ ଇଞ୍ଜିନିୟର ହେଇଗଲା, ସେ IIT ହେଇଗଲା, ସେ ମାନେ ପରମାଣୁକୁ ତିଆରି କରିବା ଶିଖିଲା, କିନ୍ତୁ ସେ ଡେଷ୍ଟ୍ରକ୍ଟିଭ୍ ୱେରେ କଲା, ତାର ରିଜନ୍ କ'ଣ? ବାପା ମା କେବଳ ରୋଜଗାର କଲେ ପିଲାକୁ ପାଠ ପଢ଼ାଇଲେ, ସେ ଯେଉଁ ଗୁରୁକୁଳର ସଂସ୍ଥା କାହିଁ, ସେ ଗୁରୁକୁଳର ସିଷ୍ଟମ ଯଦି ସେମାନେ ତିଆରି କରିଥାନ୍ତେ ପିଲାକୁ ଗୋଟେ ଭଲ ମନ ଦେଇଥାନ୍ତେ, ହୁଏତ ସେଇ ବାଡ଼ିଟାକୁ ସେ ସିଆଡ଼େ ନେଇଥାନ୍ତା। ତେଣୁ ଏଠି ବାପା ମାର ଦାୟିତ୍ୱ ରହିଛି, ଏଥିପାଇଁ ଆଧ୍ୟାତ୍ମିକ ସଂସ୍କାର ଦରକାର ଅଛି। ପ୍ରାଥମିକ ରୂପରେ ମୁଁ ଏବେ ବି କହିବି ଶିକ୍ଷକମାନଙ୍କୁ ବି, ମୋର ଗୁରୁପୂଜ୍ୟ ଶିକ୍ଷକମାନଙ୍କୁ କହିବି, ଆପଣ ପ୍ରତ୍ୟେକ କ୍ଲାସ୍ରେ ପିଲାମାନଙ୍କୁ ସେଇ ବିଷୟକୁ ନେଇକି ଆଧ୍ୟାତ୍ମିକ ନିଅନ୍ତୁ। ମୁଁ ଯେମିତି ପଦ୍ମ କବିତା କଥା କହିବି, କୋଟି ଲାବଣ୍ୟ ନିଧିରେ ପଦ୍ମନ୍ତୁ ହି କେଉଁ ଅଙ୍ଗେ ତୋତନୁ ଗଢ଼ିଲା ବି, ଆପଣ ନିଅନ୍ତୁ ପଦ୍ମ କେଉଁଠୁ ଆସିଲା, ପଦ୍ମ ସହିତ ଭଗବାନଙ୍କର ସମ୍ପର୍କ କ'ଣ, ପଦ୍ମ ଦ୍ୱାରା ମନ କିପରି ତିଆରି କରିପାରିବା, ପଦ୍ମ ଆମକୁ କ'ଣ ଦେଉଛି ଉପଦେଶ,
ହନୁମାନଙ୍କୁ ଆମେ ପୂଜା କରୁଛେ, ହନୁମାନ କିଏ ସେ, ହନୁମାନ କାହିଁକି ଆମେ ପୂଜା କରିବା, ତୁ ପୁଅ ହନୁମାନ ଚାଳିଶା କାହିଁକି ବୋଲିବୁ, ପ୍ରଥମେ କୁହ, ଜବରଦସ୍ତି କୁହନି ପୁଅ ତୁ ଡରିବୁ ବୋଲେ ହନୁମାନ ଚାଳିଶା ତତେ ଭଗବାନ ଦେଇଦେବେ, ତତେ ଡରେଇବେନି, ହନୁମାନ ଚାଳିଶା ସେଇଥିପାଇଁ ନୁହଁ। ପ୍ରତ୍ୟେକ କଣ୍ଟ୍ରାଡିକ୍ଟୋରୀ ଜିନିଷ ଗୁଡ଼ାକ ଭଗବାନଙ୍କର ହନୁମାନଙ୍କ ପାଖରେ ଅଛି। ଜ୍ଞାନ ସାଙ୍ଗରେ ଗୁଣ, ଜୟ ହନୁମାନ, ଜ୍ଞାନ ଗୁଣ ସାଗର, ଜ୍ଞାନ ସାଙ୍ଗରେ ଗୁଣ। ହାତ ବଜ୍ର ଔର ଧ୍ୱଜ ପରାଜ, ଏପଟେ ଗୋଟେ ବଜ୍ର ମାନେ ସଂକଳ୍ପ ଶକ୍ତି, ବଜ୍ର ମାନେ ଅସ୍ତ୍ର, ଏପଟେ ଧ୍ୱଜ ଡିସିପ୍ଲିନ। ହାତ ବଜ୍ର ଔର ଧ୍ୱଜ, ଯେପରି ଆମ ଡିଫେନ୍ସ ମାନେ ଆମର ସୈନିକ ମାନେ ବୀର ସୈନିକ ମାନେ ବର୍ଡରରେ କ'ଣ କରନ୍ତି, ଚାହିଁଲେ ତ ଯାଇକି ମାରିଦିଅନ୍ତେ, ସେମାନେ ମାରୁନାହାନ୍ତି କାହିଁକି ନା, ସେମାନେ ଇନ୍ ଦ ଡିସିପ୍ଲିନ ହୁଏ, ସେମାନେ ଶୃଙ୍ଖଳିତ, ସେମାନଙ୍କ ଧ୍ୱଜ ଅଛି ଆଉ ଅସ୍ତ୍ର ବି ଅଛି। ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ଧ୍ୱଜ ଅଛି, ଅସ୍ତ୍ର ଅଛି, ନହେଲେ ସେଇ ଧ୍ୱଜ ଗୋଟିକ ନାହିଁ ବୋଲି ଆଜି ଅସ୍ତ୍ରଟା ସେମାନଙ୍କୁ ସଂହାର କରୁଛି ଆଜି ଦେଖନ୍ତୁ ଅନ୍ୟ ଦେଶମାନଙ୍କରେ। ତେଣୁ ଏଇ ଜିନିଷଟା ମୋର କହିବା କଥା। ନିହାତି ଭାବରେ ଖୁବ୍ ସୁନ୍ଦର ଥିଲା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଏତେ ସୁନ୍ଦର ଫୋନ୍ କଲ୍ ପାଇଁ। ବହୁତ ଗୁଡ଼ିଏ ଆମେ ଆଲୋଚନା କଲେ, କିନ୍ତୁ ଏବେ ଟିକେ ପରିବାର ଉପରକୁ ଯିବା। ପରିବାରରେ ଆପଣଙ୍କ କେମିତି କ'ଣ ଅଛନ୍ତି, ପରିବାରରେ ପତ୍ନୀଙ୍କ ସହିତ ଆଉ ସବୁ କିଏ କିଏ ଅଛନ୍ତି? ଷଡ଼ରସ ଆଜ୍ଞା, କଟୁ ଷଡ଼ରସ କହିଦେଉଛି, ମାନେ ବାହାରି ଯାଉଛି, କଟୁ ମାନେ ଷଡ଼ରସ ମାନେ ଛଅଟା ରସ, ଛଅଟା ରସ ମାନେ ଆମେ ଯେଉଁ ଖାଉଛେ ସେଥିରେ ଛଅ ପ୍ରକାର ରସ ଥାଏ, କଷା, ଅମ୍ଳ ବୋଲେ ଆମ୍ଳି, ଖଟା, ଲୁଣ, ପିତା, ରାଗ, ତିକ୍ତ, ମିଠା, ଏସବୁ ଜିନିଷ ଥାଏ। ତ ପରିବାର ହେଉଛି ତାହା, ନଥିଲେ ସେ ଜିନିଷଟା ଭଲ ଲାଗେନି, ଏପଟେ ରାଗି ଯାଇକରି ଆସ ଯିବା, ତ ତାଦ୍ୱାରା ତମେ ବି ଆନନ୍ଦ ପାଇପାରିବ, କିନ୍ତୁ ବହୁତ ସମୟ ହେବା ଉଚିତ ନୁହଁ। ସେଇ ଜିନିଷଟା ଯେଉଁଠି ରହି ସେଇଠି ରହିବ, ପୁଣି ଦାୟିତ୍ୱ ଉପରକୁ ଆସିଯିବ। ନଚେତ୍ ଯଦି ବାପା ମା ବହୁତ ଦିନ ସମୟ ଯାଏ ରାଗିବେ, ବାପା ମା ପରସ୍ପର ମୁହଁ ଏପଟ ସେପଟ ହେବେ, ପିଲାର ଭବିଷ୍ୟତ ଅନ୍ଧକାର ହେଇଯିବ, ସେମାନେ ଭୁଲିଯିବା ଦରକାର। ଯଦି ଶିକ୍ଷକମାନଙ୍କ ଭିତରେ କନ୍ଦଳ ହେଲା, ଛାତ୍ରର ଅବସ୍ଥା କ'ଣ ହେବ? ସେହିଭଳି ପରିବାରର ଅବସ୍ଥା, ପରିବାରରେ କେତେବେଳେ ପୁଅ ଅନୁଭବ ନ କରୁ ଯେ ମୋ ବାପା ମା ଭିତରେ କୌଣସି ପ୍ରକାର ମନମାଳିନ୍ୟ ନାହିଁ, ସେଇ ମନମାଳିନ୍ୟଟାକୁ ଆପଣ ଅତି ଶୀଘ୍ର ଦୂରେଇଦେବା ଦରକାର ହେବ। କାରଣ କ୍ରୋଧ ମଣିଷ ଜିନିଷ, ବାପା ପୁଅ ମା ଝିଅ ଏସବୁ ଜିନିଷ ମଣିଷର ଯେତେବେଳେ ମନ ଟିକେ ଅହଙ୍କାର, ମୁଁ ତୋଠାରୁ ଆସିଛି ନା, ତେଣୁ ସେଇଟା ନିଶ୍ଚିତ ଭାବେ ଟିକେ ଉଥଲ ପୁଥଲ ହେଲେ କିଛି କହି ହେଇଯିବ, କିଛି ସହି ହେବନି, ଏସବୁ ଜିନିଷ ହେବ। କିନ୍ତୁ ବହୁତ କମ୍ ସମୟ ଭିତରେ ତାକୁ ମିଟେଇବା ଦରକାର, ଆସିବ ଯିବ, ସେଇଟା କିଏ ଆଉ ଜାଣିବେନି, ବାସ୍ ଆହୁରି ବଣ ତିଆରି ହେଇଗଲା। ଯେତେବେଳେ ଆମେ ଛାଡ଼ିଛେ ବହୁତ ଜୋରରେ ବଣ ତିଆରି ହେଇଗଲା, ସେଇଟା ହେବା ଦରକାର। ଘର କେଉଁଠି ଆପଣଙ୍କର? ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ କୁରାଳ ବୋଲି ଗୋଟିଏ ଗାଁ ଅଛି, ବହୁତ ବଡ଼ ଗାଁଟିଏ, ଭଲ ଗାଁଟିଏ, ମୁଁ କହିବି ତ ଆମ ଓଡ଼ିଶାରେ ସବୁଠୁ ଭଲ ଗାଁ କୁରାଳ, ମାନେ ମନ୍ଦିର ମାଳିନୀ, ଆଧ୍ୟାତ୍ମିକ, ଯିଏ ମୋତେ ଶିକ୍ଷା ଦେଇଛି ସେଠି ସମସ୍ତ ଲୋକ ଭଲ, ଆଉ ଏମିତି ସମସ୍ତଙ୍କ ମନ ଭିତରେ ଆଧ୍ୟାତ୍ମିକ ଜଗନ୍ନାଥତ୍ଵ ପୁରି ରହିଛି, ସେଇ ମୋର ଗାଁ। ଏବେ ପାଇଛି ଆୱାର୍ଡ଼, ପାଇଛି ଆମ ସରପଞ୍ଚ ବିଜନ ପାଇକରା ଏବେ ତାକୁ ନେଇଛନ୍ତି, ଗ୍ରହଣ କରିଛନ୍ତି ପୁରସ୍କାରଟା, କୁରାଳ। ବାପା ମା ନନା ଶିକ୍ଷକ ନିରଞ୍ଜନ ତ୍ରିପାଠୀ, ବୋଉ ସୁକାନ୍ତି ତ୍ରିପାଠୀ, ଦେଇଥିଲି ବୋଧେ ଗୋଟେ ଦେଇଥିଲି ସୁକାନ୍ତି ତ୍ରିପାଠୀ। ମୋର ଅଜା ହେଉଛନ୍ତି ବାଣୀଶ୍ରୀ ଦୟାନିଧି ଦାସ, ସେ ମୀମାଂସା ରାମାୟଣ, ରାମାୟଣକୁ ମୀମାଂସା କରିଛନ୍ତି, ଅନେକ ରାମାୟଣ ଭିତରେ ଯେଉଁ ଏପଟ ସେପଟ ହେଇଥିଲା ତାକୁ ମୀମାଂସା ରାମାୟଣ ଲେଖିଛନ୍ତି, ଆଉ ସେ ବି ଅଛନ୍ତି। ଏବେ ସବୁ କୋଉଠି, ନୟାଗଡ଼ରେ ଅଛନ୍ତି ନା ଆପଣଙ୍କ? କୁରାଳରେ ନନା ବୋଉ ଅଛନ୍ତି, ମୋର ସାନ ଭାଇ ଅଛି କଲିକତାରେ, ସେ ଅଛି ଆମର L&T ର ବ୍ରାଞ୍ଚ ହେଡ୍ ଅଛି ଇଲେକ୍ଟ୍ରିକାଲ କମ୍ପାନୀରେ, ତାର ବି ତା ପରିବାର ନେଇକରି ସିଏ ଅଛି, ମୁଁ ବି ଅଛି, ନନା ବୋଉ ଯିବା ଆସିବା କରୁଛନ୍ତି, ମୁଁ ବି ଗାଁକୁ ଯିବା ଆସିବା କରୁଛି, ଗାଁ ଭିଟାମାଟି ଜମିବାଡ଼ି, ଆମର ଜେଜେମାନେ ଅଛି, ପୁରୋହିତ କର୍ମ ଆମେ କରୁ, ନନା ସେଟା କରୁଛନ୍ତି। ତ ଆଗକୁ ଦେଖାଯିବ କେମିତି ସେ ପରିବାର ଏକାଠି ଯୌଥ ହେବ, କିନ୍ତୁ ବର୍ତ୍ତମାନ ତ ପିଲାମାନଙ୍କର ବର୍ତ୍ତମାନ ଚାଲିଛି ପିଲାମାନଙ୍କୁ ଗଢ଼ିବା। ଆପଣ ତା ସହିତ ହସ୍ପିଟାଲରେ ବି ରହୁଛନ୍ତି, ହସ୍ପିଟାଲରେ ଆପଣ କ'ଣ କରନ୍ତି? ମୁଁ କହିଥିଲି ନା କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ ମୁଁ ଅଛି, ECG କୋ ହାର୍ଟର ହାର୍ଟ ଆଟାକ୍ ହେଲେ ତାକୁ ଟେଷ୍ଟ କରିବା ପାଇଁ, ହାର୍ଟର ଜାଣିବା ପାଇଁ, ଆଉ କୌଣସି ମୁହୂର୍ତ୍ତରେ କେତେବେଳେ ବି କାହାର ବି ଅସୁବିଧା ହେଲା ମୋ ସାହାଯ୍ୟ ନେଇପାରିବେ। ମୁଁ ଏଇ ଯେମିତି ଆମେ ସାଧାରଣ ଭାବେ ମେଡ଼ିକାଲର କ'ଣ ପ୍ରୋବ୍ଲେମ୍ ହେଲେ ଆମେ ଜାଣିପାରୁନେ କେଉଁଠିକି ଯିବା, କ'ଣ କରିବା, କ'ଣ ନାହିଁ, ମୁଁ ଏବେ ବି ଏଇ TV ମାଧ୍ୟମରେ ସମସ୍ତଙ୍କୁ ଜଣାଉଛି, ମୋ ନମ୍ବର ବି ଦେଇଦିଅନ୍ତୁ, କିଛି ଯଦି ଅସୁବିଧା ହେଲା ମୋତେ ଫୋନ୍ କରିବେ, ମୁଁ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। କ'ଣ ହେଇଛି, କେଉଁଠିକି ଯିବା, କ'ଣ କରିବା, କେଉଁଠି କମ୍ ପଇସାରେ ହେବ, କ'ଣ ହେବ, ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ସାହାଯ୍ୟ କରିବି। ବହୁତ ବଢ଼ିଆ, ତା ସହିତ ଆପଣ ସମାଜ ସେବା ବି କରନ୍ତି, ହଠାତ୍ ଆପଣଙ୍କର ସମାଜ ସେବାର ମନୋଭାବଟା ଆସିବା କେଉଁ ଦିନରୁ ଆରମ୍ଭ ହୋଇଥିଲା ସମାଜ ସେବା ଉପରେ? ସମାଜ ସେବା ତ ମୁଁ କହିଥିଲି ନା, ମନ ତିଆରି ହେଇଗଲେ ସମାଜ ସେବା ତିଆରି, ଯେ ଏବେ ମୁଁ କ'ଣ କରୁଛି କି, ତାଟି ତ ସମାଜ ସେବା। ସମାଜ ମାନେ କ'ଣ? ସମାଜ ମାନେ ବାପା ଭାଇ ବନ୍ଧୁ ସମସ୍ତଙ୍କୁ, ବସୁଧୈବ କୁଟୁମ୍ବକମ୍, ଆପଣଙ୍କର ଚିହ୍ନଟା ଯେତେ ଦୂର ପରିବ୍ୟାପ୍ତ କରିବେ ସେଇଟା ଆପଣଙ୍କ ପାଇଁ ସମାଜ ହେଇଗଲା। ମୁଁ ଗୋଟେ ସୁସ୍ଥ ସମାଜ କରିବି, ସୁସ୍ଥ ସମାଜ କ'ଣ ସମ୍ଭବ? ମୁଁ କହିବି ସମସ୍ତଙ୍କ ମନରୁ ସର୍ବେ ଭବନ୍ତୁ ସୁଖୀନଃ, ସମ୍ଭବ? କୁହନ୍ତୁ ତ, କେମିତି ସମସ୍ତେ ସୁଖୀ ହେଇପାରିବେ?
ମନ ଭିତରେ ତ ରହିଲା ଜିନିଷଟା, ମୁଁ ଯେତେବେଳେ କମ୍ପେୟାର କରିବି ନିଶ୍ଚିତ ଭାବେ ତ ଦୁଃଖୀ ହେବି ନା। ଆପଣଙ୍କର ସବୁ ଆପଣ ଏବେ ଭାବୁଥିବେ ଯେ ମୁଁ ମୋର ପ୍ରମୋସନ ହେଇଯିବି, ଆପଣଙ୍କ ପରେ ଅଛନ୍ତି, ଆପଣ ସେଇ ସମୟରେ ସେତେବେଳେ ମନା କରିବେ ନାହିଁ କିଛି ଦିନ ଯିବ ବା ଆପଣଙ୍କ ଇନକ୍ରିମେଣ୍ଟ ହେବନି, ତ ଦୁଃଖ ତ ଲାଗିବ ନା। ତେଣୁ ସର୍ବେ ଭବନ୍ତୁ ସୁଖୀନ ହେବନି, କିନ୍ତୁ କେମିତି ସର୍ବେ ଭବନ୍ତୁ ସୁଖୀନ ହୋଇପାରିବ, ମୁଁ କହିବି ହଁ ହୋଇପାରିବ ନା, ଆପଣଙ୍କ ଚିନ୍ତାଧାରାରେ ସର୍ବେ ଭବନ୍ତୁ ସୁଖୀନ ହୋଇପାରିବ। ଦୀପଟା ଯେଉଁଠି ଯେଉଁଠି ଯିବ ଆଲୁଅ ହେବ, ତେଣୁ ସିଏ ଦେଖିଲା ଜଗତ ଆଲୁଅ। ତେଣୁ ମୁଁ ଯଦି ଖୁସିରେ ଅଛି, ମୁଁ ଦେଖୁଛି ମୁଁ ହସିଲି, ମୋତେ ଦେଖି ଆପଣ ହସିଲେ, ତାକୁ ଦେଖି ହସିଲେ, ମୁଁ ଦେଖିଲି ସମସ୍ତେ ତ ହସୁଛନ୍ତି, ସେଇଆ ହେଉଛି ସମାଜ। ତେଣୁ ମୁଁ ଦେଖୁଛି ମୋ ସମାଜ ଅଛି, ତେଣୁ ମୋ ସମାଜ ପରିବ୍ୟାପ୍ତ ଅଛି, ମୁଁ ତାଙ୍କ ପାଇଁ କରୁଛି ଅଥବା ମୁଁ ମୋ ପାଇଁ କରୁଛି। ଆଜ୍ଞା, ନିହାତି ଭାବରେ ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ଆସିବି। କେମିତି ପରିବାରକୁ ଆପଣ, କାହିଁକିନା ସାର୍ଙ୍କର ଯେଉଁ ଭଳିଆ ନୀତି ନିର୍ଦ୍ଦେଶ, ପିଲାମାନେ କ'ଣ ସେଇ ହିସାବରେ ଚାଲନ୍ତି? ପିଲାଙ୍କର ଲାଇନ୍ କ'ଣ ଅଛି, କ'ଣ ପାଠ ପଢ଼ୁଛନ୍ତି, କ'ଣ କରୁଛନ୍ତି? ଝିଅ ତ ଏଇଟା 10th ହେଲା, ପୁଅ କିଡ଼୍ରେ ଡିପ୍ଲୋମା କରେ, ଆଉ ଖେଳ ବି କ୍ରିକେଟକୁ ସେ ବହୁତ ଭଲ ପାଏ, କ୍ରିକେଟ ଖେଳୁଛି, ଡିଷ୍ଟ୍ରିକ୍ଟ ଯାଇଥିଲା। ଆଉ ଏମିତି ପିଲାମାନଙ୍କର କିଛି ଆଧ୍ୟାତ୍ମିକ ରହୁଛି ନେଚର? ହଁ, କିଛି ତ ରହିବ, ଯେହେତୁ ବାପା ଏମିତି, ତେଣୁ ସେମାନେ ବି ବାପାଙ୍କ କଥାକୁ କେତେ ଅନୁସରଣ କରନ୍ତି? ହଁ, ଅନୁସରଣ କରନ୍ତି। ଆଜ୍ଞା, ନିହାତି ଭାବରେ। ତ କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଆପଣଙ୍କ ମୁହଁରୁ ଆଉ ଦୁଇପଦ ଗୀତ ଶୁଣିବାକୁ ଚାହିଁ। ଗୀତ ଠିକ୍ ଅଛି, ମୁଁ ହନୁମାନଙ୍କ କଥା କହିଥିଲି, ରାମଙ୍କର କଥା ଟିକେ ନ କହିଲେ ଭଲ ଲାଗିବନି, ମୁଁ ଭଗବାନଙ୍କର ରାମାୟଣ ଟିକେ କହିଦେଉଛି। ପ୍ରଭୁ ରଘୁକୁଳ ତିଳକ ହେ ଜାନକୀ ସାଇଁ, ପ୍ରଭୁ ରଘୁକୁଳ ତିଳକ ହେ ଜାନକୀ ସାଇଁ, ଅହଲ୍ୟା ନାରୀ କୁ ତାରି, ଅହଲ୍ୟା ନାରୀ କୁ ତାରି ଥିଲ ଗୋସାଇଁ, ପ୍ରଭୁ ରଘୁକୁଳ ତିଳକ ହେ ଜାନକୀ ସାଇଁ। ବିଶ୍ୱାମିତ୍ର ନେଲେ ଡାକି ଡାକି ଶିବଧନୁ କଲ ଟିକି ଟିକି, ରାଜାମାନେ ସବୁ ହାରି ପଳାଇଲେ ତବ ଦଶ ଗୁଣ ବିକି ବିକି, ପରଶୁରାମ ପରି ବୀର ପାଦେ ଖଟଇ, ପ୍ରଭୁ ରଘୁକୁଳ ତିଳକ ହେ ଜାନକୀ ସାଇଁ। ପିତୃ ସତ୍ୟ ପାଳି ଗଲ ବନ ପଞ୍ଚବଟୀ ଠାରେ କଲ ସ୍ଥାନ, ପତ୍ର କୁଟି କରିଥିଲ ଚାପ ଧରି ସେଠାରେ ହୋଇଲା ଭାଗ୍ୟ ବାମ, ମାୟା ମୃଗ ଦେଖି ସୀତା ହୋଇଲେ ଭାଇ, ପ୍ରଭୁ ରଘୁକୁଳ ତିଳକ ହେ ଜାନକୀ ସାଇଁ। ମୃଗଡ଼ାକ ଦେଲା ତ୍ରାହି ତ୍ରାହି, ଲକ୍ଷ୍ମଣ ଚଳିଲେ ରହି ରହି, ରାବଣ ଆସିଲା ସୀତା ଭରି ନେଲା, କାନ୍ଦୁଥିଲେ ସୀତା କହିଁ କହିଁ, ଜଟାୟୁକୁ ଦେଖି ସୀତା ସାକ୍ଷୀ କରାଇ, ପ୍ରଭୁ ରଘୁକୁଳ ତିଳକ ହେ ଜାନକୀ ସାଇଁ। ଖୋଜିଲ ବଣରେ ଅନ୍ଧି କନ୍ଦି, କପି ସେନା ସଙ୍ଗେ ବନ୍ଧୁ ବାନ୍ଧି, ଲଙ୍କାଗଡ଼କୁ ହେ ବାଟ ଫିଟାଇଲ, ସମୁଦ୍ରେ ପଥର ଛନ୍ଦି ଛନ୍ଦି, ଯୁଦ୍ଧେ ଦୁଷ୍ଟ ରାବଣର ବଂଶ ମରାଇ, ପ୍ରଭୁ ରଘୁକୁଳ ତିଳକ ହେ ଜାନକୀ ସାଇଁ। ବହୁତ ହି ସୁନ୍ଦର ଥିଲା, ପୁରା ଆଧ୍ୟାତ୍ମିକ ପରିବେଶ ହି ସୃଷ୍ଟି ହେଇଗଲା ଆଜି। ବହୁତ ବହୁତ ଧନ୍ୟବାଦ ଆମର ଅତିଥି ହୋଇ ଆସିଥିବାରୁ, ତା ସହିତ ଏତେ କାର୍ଯ୍ୟକ୍ରମକୁ କେତେ ସୁନ୍ଦର କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଆପଣ ଏତେ ସୁନ୍ଦର ଭାବେ କଥାକୁ ଆଦାୟ କଲେ ଆଉ ଉପସ୍ଥାପନ ବି କଲେ, ଆଉ MBC TV ଆଉ ସମସ୍ତଙ୍କୁ ଯେଉଁମାନେ ମୋତେ ଗୀତ ଗାଇବା ପାଇଁ ଗୋଟେ ସୁଯୋଗ ଦେଲେ ସମସ୍ତଙ୍କୁ ବି, ଆଉ ଆମର ଯେଉଁ ଭାଇମାନେ ମୋର ଉତ୍ତୋଳନ କରୁଛନ୍ତି, ଫଟୋ ଉତ୍ତୋଳନ କରୁଛନ୍ତି, ସେମାନଙ୍କର ପ୍ରଚ୍ଛଦ ପଟରେ ଆପଣମାନଙ୍କୁ ଯେଉଁମାନେ ଦେଖାଉଛନ୍ତି, ଏଇ କ୍ୟାମେରାମ୍ୟାନ୍ ଭାଇଠାରୁ ଆରମ୍ଭ କରି ଅନ୍ତତଃ ପକ୍ଷେ MBC TV ଆଉ ସମସ୍ତ ପରିବାରକୁ ମୁଁ ସାଧୁବାଦ ଜଣାଉଛି, ଏବଂ ଭଗବାନ ସେମାନଙ୍କୁ ଏବଂ ସେମାନଙ୍କର ପରିବାରକୁ ଗୋଟେ ଆଧ୍ୟାତ୍ମିକ ଘୋଡ଼ଣୀ ଘୋଡ଼େଇ ରଖିଥାନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନିହାତି ଭାବରେ। ତ ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ଆସନ୍ତୁ ନଜର ପକାଇବା ଆଜିର ରାଶିଫଳ ଉପରେ। ରହୁଛି, ନମସ୍କାର।